हेलो, हेलो। मुँ मैम सहित कथा उठली जस्ट टाइम मैम सहित खाली पढ़ुंट हाँ, नहीं मैडम कनेक्ट कलेनि। कले नहीं। हाँ मैडम देखो तो मैडम को देखोला। हाँ देखो ज्योत्सना दास अच्छा, ठीक अच्छे। आरंभ करिबा। मैडम जॉइन कले। हेलो यस मैम। डॉक्टर ज्योत्सना मैम। हाँ ज्योत्सना मैडम। सुनीति सुबुची, हाँ सुबुची मैडम सुनीति आरंभ करंतु। सुबुची। हाँ हाँ मैडम अच्छा सुबुची आरंभ करंतु। सार आसीगले। हाँ सर आसीगले। अच्छा संतोष कुमार रथ, डॉक्टर संतोष कुमार रथ, गंगाधर यूनिवर्सिटी प्रोफेसर को स्वागत करुची। एवं मोर सुनीति घनश्याम एवं मोर समस्त कर्मकर्ता अमित अनंत समस्त स्वागत करुची। पिलामानंको मध्ये कहुची, पिलामाने तांकर सुनिया पे आग्रह प्रकाश करंतु एवं आसंतु। सार आसलेनी सुनीति? हाँ हाँ सर अच्छा सुनीति हाँ अच्छा कहना सार मते देखा जाऊ नहंती। नहीं सर अच्छा मैडम। अच्छा वर्तमान मु सार आगुरु पढ़ाउथिले अमर जो वैज्ञानिक वैज्ञान शैली विज्ञान विश्लेषण जो पद्धति सार गोटे रूप विज्ञान आगुरु वाक्य विज्ञान पढ़ाइथिले। सुनीति सुबुची, सुनीति हाँ हाँ मैडम सुबुची। सुनीति। हाँ मैम सुबुची सुबुची मैम। अच्छा सारंकर जो आगुरु क्लास थिला वाक्य विज्ञान सार पढ़ाउथिले, शैल विज्ञान शैली विज्ञान रो गोटाए स्तर जोटा आमे कहूचु ध्वनि विज्ञान, शब्द स्तर, रूप स्तर, वाक्य स्तर, कथनिका स्तर, ता भितर आजि सार पढ़ेबाकु जाउछन्ति रूप विज्ञान। तेनु पिलामाने आग सारंकु शुणन्तु भल भाबरे, केना आमर वर्तमान अवस्थारे ভাষা যেতিক ক্রমরে বদলুচি তার রূপ মধ্যে সেতিক বদলুচি। সেই রূপতত্ত্বকু যো গবেষক মানে গবেষণা করুচন্তি ভাষা ক্ষেত্ররে, সেমানক ভিতরু আমার সন্তোষ স্যার জনে অন্যতম। তেণু স্যারঙ্কু মু স্বাগত করুচি। বর্তমান সে তাঙ্কর বাক্য বিজ্ঞান পরে রূপ বিজ্ঞানকু বিশ্লেষণ করন্তু এবং পিলামানকু এবং ভালো ভাবে বুঝান্তু। স্যার মু স্বাগত কলি ডক্টর সন্তোষ ধন্যবাদ। কুমার রথ। হ্যাঁ ধন্যবাদ ডক্টর দাস, যে মোর অপাপরি এবং হ্যাঁ সুনীতি হ্যাঁ অপা কোন্তু সুনীতি ঘনশ্যাম এবং প্রিয় ছাত্রছাত্রীগণ, মু আপন মানক নিকটরে আদৌ অপরিচিত নুহে। এ ভিতরে আমি 4-5 থর দেখা হেলানি এবং আমি যে অল্প চর্চিত ওড়িশার গোটে ওড়িয়া ভাষার গোটে ওড়িয়া ভাষার গোটে অল্প চর্চিত বিষয়ে আমি আলোচনা করিবা। আমি যে ভাবরে ওড়িয়া ভাষার ব্যাকরণ কু আলোচনা করি চালিছে, গলা কালি ডক্টর মহান্তিঙ্ক আলোচনা পরে অনেক কথা স্পষ্ট হয়ে যাইছে। আপনার মানে জাঁথিবে যে যেটা মু ছাড়িলে ডক্টর মহান্তি এবং সেটা টিকে জাস্ট মনে পকাই দৌছি, আপন মানে জাঁথিবে যে আমি আমার ধ্বনি স্তরের, আমার বাক্য স্তরের, আমার ব্যাকরণ স্তরের, আমার শব্দ স্তরের আমি অনেক দৃষ্টি ভার ওড়িশার থিবা যে প্রাচীন জনজাতি যেটা কি অধিক সে কহিলে শুনিবে কালি, যে ভারতের যেতে জনজাতি অছন্তি তার অধিকাংশ জনজাতি ওড়িশার বি রহন্তি এবং সেই প্রায় 62 প্রকার জনজাতি রহন্তি এবং তাঁকর যে অনেক শব্দ থিলা প্রচলিত, এবে অনেক জনজাতি তাঁকর নিজ নিজ ভাষা ভুলি যাইছন্তি, সেই শব্দ সবুর অবশেষ আম ভাষারে রহিছে, তাকু দেশজ ভাষা রূপে দেশজ শব্দ রূপে আমি ভাবি নেইছে এবং তার ব্যাকরণ নিয়ম তার রূপতাত্ত্বিক বর্ণনা নকরি কেবল গোটে সংস্কৃত নিয়ম অনুসারে যে যে ব্যাকরণটা হব, যে সাহিত্য চর্চা হব, যে ব্যাকরণর চর্চা হব তাহা অপূর্ণ হি রহিব, অধুরা হি রহিব। এ দৃষ্টি আমি আজ যে আলোচনা করিবা, আমি ওড়িয়াকু তো এক বিষয় ভাবরে নেবা কিন্তু আমার যে রূপ বিজ্ঞান এই যে একক এই যে ব্লকটা রয়েছে, একক সমূহ রয়েছে, 4টি একক রয়েছে,
ଏଇ ଚାରୋଟି ଏକକରେ ରୂପ ବିଜ୍ଞାନକୁ କେମିତି ଆଲୋଚନା କରନ୍ତି ସମଗ୍ର ପୃଥିବୀରେ ସେ ବିଷୟରେ ଆଲୋଚନା କରିବା। ଆମେ ବାକ୍ୟ ବିଷୟରେ ଆଲୋଚନା କରିସାରିଛେ, ଆମେ ଧ୍ୱନି ବିଷୟରେ ଆଲୋଚନା କରିସାରିଛେ, ଏବେ ଶବ୍ଦ ଯୋଉ କଥା ଗଲା କ୍ଲାସ ଜଣେ ଛାତ୍ର ବା ବିଦ୍ୟାର୍ଥୀ ପଚାରିଥିଲେ ଯେ ପଦବନ୍ଧ ଶବ୍ଦ ଏବଂ ପଦ ଭିତରେ କ'ଣ ପାର୍ଥକ୍ୟ ଅଛି, ଏଇଟା ବିଷୟରେ ଟିକେ ଚର୍ଚ୍ଚା କରିକି ଆମେ ଆସିବା। ଏ ପ୍ରସଙ୍ଗରେ ଆଉ ଗୋଟେ କଥା କହି ମୁଁ ଆପଣମାନଙ୍କୁ ନିଶ୍ଚୟ ମାନେ କରିବି ଯେ କାଲି ପଞ୍ଚା ଭାଇ ଯେ ମୋତେ ବହୁତ ପ୍ରକୃତରେ ଭଲ ପାଆନ୍ତି, ଆପଣ ତାଙ୍କ କଥାବାର୍ତ୍ତାର ଲକ୍ଷ୍ୟ କରିଥିବେ, ମୁଁ ତାଙ୍କ ସହିତ ଅନେକ ସମୟରେ ସମ୍ପର୍କିତ ଏବଂ ଆମେ ଅନେକ କଥା ଏକାଠି ବି କାମ କରିଛୁ। ମୁଁ ତାଙ୍କ ଅଧୀନରେ ବହୁତ ଦିନ ପର୍ଯ୍ୟନ୍ତ ପଢ଼ିଛି, ସେ ବହୁତ ଜ୍ଞାନୀ ଲୋକ ଏବଂ ସେ କେତେଟା ନୂଆ କଥା ଓଡ଼ିଆ ପାଇଁ କହିଛନ୍ତି, ଆମେ ସେଇ କଥା ଗୁଡିକ ବି ଚର୍ଚ୍ଚା କରିବା। ଯୋଉଟା ସେ କାଲି ଆଲୋଚନା କଲେ ତ ଭଲ, ଯୋଉଟା ଆଲୋଚନା ହୋଇନି ଆଉ କେତୋଟି ବିଷୟରେ ବି ଆମେ ଆଲୋଚନା କରିବା। ତେବେ ଆମେ ପ୍ରଥମେ ଆପଣଙ୍କର ବହିକୁ ଭିତ୍ତି କରି ହିଁ ଆଲୋଚନା କରିବା। ମୁଁ ବହୁତ ଗୁଡ଼ାଏ କଥା ନିଜ ମନରୁ କିମ୍ବା ଯୋଉଟା କଥା ଗୁଡିକ ନୂଆ କଥା ଆପଣଙ୍କୁ କହିଲେ ସେଇଟା ସୁବିଧା ହେବ ନାହିଁ, ମୁଁ ବହିକୁ ହିଁ ଭିତ୍ତି କରି ଆମେ ଆଲୋଚନା କରିବା। ଯୋଉ ପାଶ୍ଚାତ୍ୟ ଭାଷାତତ୍ତ୍ୱବିତ୍ ମାର୍କ ଆର୍ନୋଫ କହୁଛନ୍ତି ଯେ ପ୍ରକୃତି ଏବଂ ପ୍ରତ୍ୟୟ ମିଶିକି ହୁଏ ଗୋଟେ ରୂପତତ୍ଵର, ଏଇଟା ହଉଛି ମୂଳ ଉପାଦାନ। ଠିକ ସେମିତି ଆମର ପତଞ୍ଜଳି ବି କହୁଛନ୍ତି ମହାଭାଷ୍ୟରେ ଯେ ପ୍ରକୃତି ଏବଂ ପ୍ରତ୍ୟୟକୁ ନେଇ ମିଶିକି ହିଁ ରୂପତତ୍ଵ ଗଠିତ ହୁଏ। ତାହେଲେ ଏଇ ରୂପିମ କାହାକୁ କହନ୍ତି? ଏଇଟା ରୂପିମ ଶବ୍ଦଟି ଇଂରାଜୀରେ ଯାହାକୁ ମର୍ଫିମ ବୋଲି କହନ୍ତି ତାର ଓଡ଼ିଆ କରାହେଇଛି ରୂପିମ। ଏତାର ଅର୍ଥ ନୁହେଁ ଯେ ରୂପିମ ଶବ୍ଦଟି ଆଗରୁ ନଥିଲା, ରୂପିମ ଶବ୍ଦଟି ଆଗରୁ ବି ପତଞ୍ଜଳି ବ୍ୟବହାର କରିଥିଲେ ଏବଂ କହୁଥିଲେ ଯେ ବଦ୍ଧ ମୁକ୍ତ ଗୁଣଯୁକ୍ତ ରୂପିମ କଥିତ ବୁଧ। ବଦ୍ଧ ଏବଂ ମୁକ୍ତ ଏଇ ଦୁଇ ପ୍ରକାର ଗୁଣରେ ରୂପିମ ପଣ୍ଡିତ ମାନେ କହିଛନ୍ତି, ଦୁଇ ପ୍ରକାର ରୂପିମ କଥା ପଣ୍ଡିତ ମାନେ କହିଛନ୍ତି। ଆମର ଯୋଉ ପାଶ୍ଚାତ୍ୟ ଭାଷା ବିଜ୍ଞାନୀ ମାନେ ବି ସେମିତି କହୁଛନ୍ତି, ବଦ୍ଧ ଏବଂ ମୁକ୍ତ ଦୁଇ ପ୍ରକାର ମାନେ ବାଉଣ୍ଡ ମର୍ଫିମ୍ ଏବଂ ଫ୍ରି ମର୍ଫିମ୍। ବଦ୍ଧ ମର୍ଫିମ୍ କ'ଣ ନା, ଯୋଉ ମର୍ଫିମ୍ ବା ଯୋଉ ଧ୍ୱନି ସମୂହ, ପ୍ରଥମେ ମର୍ଫିମ୍ କ'ଣ ଆମେ ଆଲୋଚନା ଟିକେ କରିଦେବା। ମର୍ଫିମ୍ ହେଉଛି ନିଜେ ଅର୍ଥ ସୃଷ୍ଟି କରିପାରୁଥିବା କିମ୍ବା ଅର୍ଥ ଉତ୍ପାଦନରେ ସହାୟକ ହେଉଥିବା ଏକ ସର୍ବନିମ୍ନ ଉପାଦାନ। ଉଦାହରଣ ଭାବରେ ନେବା, ମନେ କରନ୍ତୁ ଆମେ ଦେଖିଲେ ଗଛ, ଗଛ ଏହା ଏକ ମର୍ଫିମ୍, ନିଜର ଏକ ଅର୍ଥ ଅଛି। କିନ୍ତୁ ଆମେ ଗଛରୁ କହିଲେ, ଯଦି ଏଇଟାକୁ ଆମେ ଗୋଟେ ଶବ୍ଦ ଭାବରେ ନେବା, ଗଛରୁ ଗୋଟେ ପଦ ଭାବରେ ବି ନେବା, ଗଛରୁ ପଦରେ ଗଛ ଏବଂ ରୁ ମିଶିକି ଅଛି, କିନ୍ତୁ ଗଛ ଶବ୍ଦ ଗୋଟେ ଅର୍ଥ ଦଉଛି ଦେଇପାରୁଛି। ଏଇଟା ଦିଟା ରୂପିମ ମିଶିଛନ୍ତି, ଗୋଟେ ହଉଛି ରୁ ଗୋଟେ ରୂପିମ ଏବଂ ଗଛ ଗୋଟେ ରୂପିମ। ରୁ ଯୋଉ ରୂପିମଟି ଏହା ନିଜେ ଅର୍ଥ କେବଳ କେବଳ ରୁ କହିଲେ କିଛି ଆପଣ ବୁଝିପାରିବେ ନାହିଁ, ଯଦି ଆପଣ ଗଛରୁ କହିଲେ ଆପଣ ଗଛକୁ ବି ଅର୍ଥ ଦେଲେ ଏବଂ ଗଛର ସମ୍ବନ୍ଧରେ ଆସିକି ରୁ ଏକ ନୂଆ ଅର୍ଥ ଦେଲା ଯେ ହଁ ଗଛରୁ ଯାହା ଆସିଛି ମାନେ ଗଛାତ୍ ବୃକ୍ଷାତ୍ ଆପଣ କହିପାରିବେ, ବୃକ୍ଷାତ୍ ଆପଣ ଯାହା ଆସିଛି ଯାହା ଗଛରୁ ଆସିଛି। ଏଣୁ ଏମିତି ଭାବରେ ବଦ୍ଧ ରୂପିମ ଏବଂ ମୁକ୍ତ ରୂପିମ ଦୁଇ ପ୍ରକାର ରୂପିମ ଅଛି। ଏଣୁ ସର୍ବନିମ୍ନ ଅର୍ଥ ନିଜେ ସୃଷ୍ଟି କରୁଥିବା କିମ୍ବା ଅର୍ଥ ସୃଷ୍ଟିରେ ସହାୟକ ହେଉଥିବା ସର୍ବନିମ୍ନ ଧ୍ୱନି ସମୂହର ଏକ ଉପାଦାନକୁ ଆମେ ଏକକକୁ ଆମେ ରୂପିମ ବୋଲି କହିବା। ଏହା ଦୁଇ ପ୍ରକାର, ଗୋଟେ ହଉଛି ବଦ୍ଧ ରୂପିମ ଏବଂ ଅନ୍ୟଟି ହେଉଛି ମୁକ୍ତ ରୂପିମ। ତାପରେ ଆମେ ଦେଖିବା ଯେ ଏଇ ଯୋଉ ବଦ୍ଧ ରୂପିମ କେତେ ପ୍ରକାର ହେଇପାରେ ଏବଂ ମୁକ୍ତ ରୂପିମ ବି କେତେ ପ୍ରକାର ହେଇପାରେ, ଆମେ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କିଛି ରୂପିମ ଥାନ୍ତି ସେମାନେ ଗୋଟେ ଗୋଟେ ପ୍ରକାର ରୂପିମ, ସେମାନେ ଗୋଟେ ଗୋଟେ ପ୍ରକାର ଗୋଟେ ଶ୍ରେଣୀର ରୂପିମ। ଯେମିତି ଆପଣ ଇଂରାଜୀ ଗୋଟେ ଶବ୍ଦ ନିଅନ୍ତୁ, ଇଂରାଜୀରେ ପ୍ଲୁରାଲ କରିବା ପାଇଁ, ବହୁବଚନ କରିବା ପାଇଁ ଆମେ ଏସ୍ ବ୍ୟବହାର କରୁ,
ଏବଂ ଇଏସ୍ବି ବ୍ୟବହାର କରୁ, ବେଳେବେଳେ ଇଏନ୍ପି ଇଏନ୍ବି ବ୍ୟବହାର କରୁ, ଅକ୍ସ ଅକ୍ସେନ୍ ଯେମିତି ହୁଏ। ଏଣୁ ଏଇ ଯୋଉ ଇଏସ୍ ଏସ୍ ଏଇଟା ହଉଛି ଆଲୋ ମର୍ଫ, ବା ଯେମିତି ଆଲୋ ଫୋନ୍ ଆମେ ପଢ଼ିଥିଲେ, ଯେମିତି ମୁଁ ସେଇ କ୍ଲାସରେ କହିଥିଲି ଯେ ନୁହେଁ ନାହିଁ ନି ଏଇସବୁ ଆମ ଭାଷାର ଆଲୋ ମର୍ଫ, ଏମାନେ ଗୋଟେ ଗୋଟେ ପ୍ରକାର ଶବ୍ଦ ସମାନ କାମ କରନ୍ତି କି ଏମାନଙ୍କର ବିତରଣ ଅଛି। ସେମିତି ଆମର ଯଦି କହିବା ଯେ ଅଣ ଏବଂ ଅ ଏମାନେ ବି ଆଲୋ ମର୍ଫ, ଆମେ ଯେତେବେଳେ ନାସ୍ତିକରଣ କରୁ ଆମେ ବାଟକୁ କହୁ ଅବାଟ, କିନ୍ତୁ ଆମେ ଉଦାରକୁ କହୁ ଅନୁଦାର, ଏବଂ ଅନ୍ ଏବଂ ଅ ଏ ଉଭୟ ଗୋଟେ କାମ କରନ୍ତି ନାସ୍ତିକରଣ ପାଇଁ, କିନ୍ତୁ ଏମାନଙ୍କ ଭିତରେ ବିତରଣ ରହିଛି, ନିୟମ ରହିଛି। ଯେତେବେଳେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିବ ଆଗରେ ସେତେବେଳେ ଅ ଯୋଗ ହେବ, ଯେତେବେଳେ ଗୋଟେ ସ୍ୱରବର୍ଣ୍ଣ ରହିବ ସେତେବେଳେ ଅନ୍ ଯୋଗ ହେବ। କିନ୍ତୁ ଆମର ଓଡ଼ିଆରେ ଆମେ କାଲି ତ ଆଲୋଚନା କରୁଥିଲେ ଯେ ସଂସ୍କୃତର ସବୁ ନିୟମ ଆମ ଓଡ଼ିଆରେ ଆମେ ମାନୁନାହୁଁ, ବେଳେବେଳେ ଅନ୍ ଜାଗାରେ ଅଣ ବି କରିଦେଉ, ଏଣୁ ବାପୁଆ ଅଣ ବାପୁଆ, ଯଦିଓ ବାପୁଆ ଶବ୍ଦ ସେ ଓଡ଼ିଆରେ ବି ବହୁତ କମ୍ ବ୍ୟବହାର, ମାନେ ଅଣ ବାପୁଆ କିମ୍ବା ଅଣ ବାଟ ବି କିଛି ଲୋକ ଅବାଟ ଅଣ ବାଟ ବି କିଛି ଲୋକ କହନ୍ତି, ଅଣକୁ ବି ବେଳେବେଳେ ବ୍ୟଞ୍ଜନ ବର୍ଣ୍ଣ ପାଇଁ କିଛି ଲୋକ ବ୍ୟବହାର କରନ୍ତି। ଏଣୁ ଏଇଟା କିନ୍ତୁ ଆଲୋ ମର୍ଫ, ଯେ ଗୋଟେ ପ୍ରକାର ମର୍ଫ ଯୋଉ ଯାହାକି ତାର ଗୋଟେ ଶ୍ରେଣୀ ଥାଏ ଯେ କିଏ କୋଉଠି ବ୍ୟବହାର ହେବ, ଏଇଟା ବ୍ୟବହାର ହେଲେ ସେଇଟା ବ୍ୟବହାର ହେବ ନାହିଁ, ଏଇଟାକୁ ଆଲୋ ମର୍ଫ ବୋଲି କହନ୍ତି। ଏବେ ଆମେ ଦେଖିବା ଏଇ ଯୋଉ ଆମର ମର୍ଫ ଅଛି, କିଛି କେବଳ ମର୍ଫିମ୍ ଛଡା କିଛି ମର୍ଫ ବୋଲି ବି ଗୋଟେ ଶବ୍ଦ ଅଛି। ମର୍ଫ ଶବ୍ଦଟା ହେଉଛି ଯୋଉଠି ଆମେ ଦେଖୁ ଯେ ଗୋଟେ ଧ୍ୱନିର ପାର୍ଥକ୍ୟ, ଧ୍ୱନିର ପାର୍ଥକ୍ୟକୁ ନେଇକି ହିଁ କିଛି, ଯେତେବେଳେ କିଛି ସ୍ୱନିମ ଧ୍ୱନିକୁ ରୂପଗ୍ରାମକୁ ନେଇକି ଯେତେବେଳେ କିଛି କିଛି ପରିବର୍ତ୍ତନ ଆସେ ତାକୁ କେବଳ ମର୍ଫ ବୋଲି କହନ୍ତି। ମର୍ଫ ମାନଙ୍କର ନିଜର ନିଜର କିଛି କିଛି ଅର୍ଥ ଥାଏ, ତାହା ମର୍ଫିମ୍ ପରି ମାନେ ମୁକ୍ତ ମର୍ଫିମ୍ ପରି, କିନ୍ତୁ ବେଳେବେଳେ ସେମାନଙ୍କର ଅର୍ଥ ନଥିବା ମର୍ଫ ବି ଦେଖିବାକୁ ମିଳେ, କେବଳ ସେମାନେ ଅର୍ଥ ପରିବର୍ତ୍ତନ ପାଇଁ ବ୍ୟବହାର କରନ୍ତି। ଆମ ଭାଷାରେ ଗୋଟେ ଉଦାହରଣ ଦେଇପାରିବା, କୋଳି, କୋଳି ବୋଲି ଆମେ କୋଳି ଖାଲି କୋଳି କହିଲେ ଆମେ ଜାମୁକୋଳି ବୁଝିପାରୁ, କଣ୍ଟେଇ କୋଳି ବୁଝିପାରୁ, ଆଉ ବହୁତ ଗୁଡ଼ାଏ କୋଳି, ବହୁତ ଗୁଡ଼ାଏ କୋଳି ଅଛି। କୋଳି ଗୋଟେ ପର୍ଯ୍ୟାୟ ବାଚି ଆମେ ଗୋଟେ ଗୁଣ ଗୋଟେ ଗୋଟେ ବସ୍ତୁର ଗୋଟେ ବିଭାଗର ଆମେ ନାଁ ଦେଇଛୁ, କିନ୍ତୁ ତାର ଭିତରେ ପୁଣି ଆଉ ଗୋଟେ ପ୍ରିଫିକ୍ସ ଲଗେଇକି ବା ପୂର୍ବ ପ୍ରତ୍ୟୟ ଲଗେଇକି ଆମେ ଅନେକ ଗୁଡ଼ାଏ କୋଳି ଶବ୍ଦ ତିଆରି କରୁ, ଏଇଟାକୁ ଆମେ ମର୍ଫ ବୋଲି କହିପାରିବା। କିନ୍ତୁ ଆମର ଭାଷାରେ ମର୍ଫର ଏମିତି ବେଶୀ ଉଦାହରଣ ନାହିଁ, ଏଇ ଗୋଟେ ପର୍ଯ୍ୟାୟ ବାଚି ଅନେକ ଉଦାହରଣ ନାହିଁ, କିନ୍ତୁ ଆଲୋ ମର୍ଫର ବହୁତ ଉଦାହରଣ ଅଛି। ମୁଁ ଆଲୋ ମର୍ଫ ବିଷୟରେ ଆଉ ଟିକେ ପରେ ଆପଣଙ୍କୁ ବୁଝେଇବି। ଯେମିତି ଆମର ବହୁତ ସମୟରେ ଉତ୍ ଯୋଗ ଲାସ ଉଲ୍ଲାସ ହେଇଯାଏ, ଉତ୍ଟା ଲରେ ରୂପାନ୍ତରିତ ହେଇଯାଏ ସନ୍ଧି ନିୟମ ବେଳକୁ, ଆମେ ଯେତେବେଳେ ଶବ୍ଦ ଗଠନ ବିଷୟରେ ଆସିବା ଏବଂ କାହିଁକି ଆଲୋ ମର୍ଫ ତିଆରି ହୁଏ ସେ ବିଷୟରେ ବି ଆଲୋଚନା କରିବା, ଯେ ଗୋଟେ ଭାଷାରେ ଆଲୋ ମର୍ଫ କେମିତି ତିଆରି ହୁଏ ସେ ବିଷୟରେ ବି ଆମେ ଟିକେ ଆଲୋଚନା କରିବା। ଆମର ଏମାନେ ଯୋଉ ମର୍ଫିମ୍ ଅଛି, ଏ ମର୍ଫିମ୍ ମାନେ ନିଜେ ଯେତେବେଳେ ନିଜେ ଅର୍ଥପୂର୍ଣ୍ଣ ହୁଅନ୍ତି, ଗୋଟେ ମୂଳ ଗୋଟେ ଆପଣ ବହିରେ ଯୋଉ ଉଦାହରଣ ରହିଛି ଦେଖିଥିବେ, ସେଠି ଆପଣ ବହିରେ ଯୋଉ ଉଦାହରଣ ଦେଇଛି ମୁଁ ସେଇଟାକୁ ହିଁ ଆଲୋଚନା କରିବି ଏଥିପାଇଁ ଯେ ଆପଣମାନଙ୍କ ପାଇଁ ବୁଝିବା ପାଇଁ ସୁବିଧା ହେବ। ମାନେ କ'ଣ ଜାତି, ଜାତି ଅତୀତରେ ଆମେ ଗୋଟେ ଅର୍ଥରେ କହୁଥିଲେ ଯୋଉମାନେ ଗୋଟେ ପ୍ରକାର ବିବାହ କରୁଥିଲେ, ଗୋଟେ ପ୍ରକାର ରୀତି ନିୟମରେ ଚାଲୁଥିଲେ, ସେମାନଙ୍କୁ ଆମେ ଗୋଟେ ଜାତି ବୋଲି କହୁଥିଲେ। କିନ୍ତୁ ସେଥିରେ ଜାତି ୟ ପ୍ରତ୍ୟୟ ଯେତେବେଳେ ଲାଗିଲା ସେତେବେଳେ ଏଇ ଶବ୍ଦ ଏଇ ଜାତୀୟ ଶବ୍ଦ ନ୍ୟାସନାଲ ଅର୍ଥରେ ଯେତେବେଳେ ବ୍ୟବହାର ହେଲା, ପ୍ରଥମେ ଜାତୀୟ ଶବ୍ଦ ପ୍ରକୃତିରେ ଆମର ଓଡ଼ିଆ ଭାଷାରେ ନଥିଲା, 19th century ଶେଷ ଭାଗରେ ଆମର ଜାତୀୟ ଶବ୍ଦ ନ୍ୟାସନାଲ ଅର୍ଥରେ ବ୍ୟବହାର ହେଲା। ନେସନ ଯେତେବେଳେ ଆସିଲା ନେସନକୁ ଜାତି ବୋଲି କହିଲେ, କିନ୍ତୁ ଆମର ଯୋଉ କାଷ୍ଟକୁ ଜାତି ବୋଲି ବି କହିଲେ। ତେଣୁ ଜାତି ଶବ୍ଦ ଓଡ଼ିଆରେ ଦୁଇଟା ଅର୍ଥରେ ଦୁଇଟା ଭାବରେ କରାଯାଏ, ଜାତୀୟ ହେଉଛି ନେସନ ଅର୍ଥରେ ରାଷ୍ଟ୍ର ଅର୍ଥରେ, ଏବଂ ଏଇ ଯେ ଜାତୀୟ ତାପରେ ଜାତୀୟପଣକୁ ଆମେ ଜାତୀୟତା ବୋଲି କହିଲେ। କିନ୍ତୁ ଯେତେବେଳେ ଏଇ ଜାତୀୟତା ଠାରୁ ଅଲଗା ଜଣେ ଲୋକ ତାକୁ ଆମେ ଆଉ ଗୋଟେ ପୂର୍ବ ପ୍ରତ୍ୟୟ ଲଗେଇକି ବିଜାତୀୟତା କହିଲେ, ତାପରେ ଜାତୀୟବାଦ କଲେ, ତାପରେ ବିଜାତୀୟବାଦ ବି ହେଇପାରିବ,
ମାନେ ଯେଉଁମାନେ ଏବେ ବିଦେଶ ପ୍ରତି ଯେଉଁମାନଙ୍କର ବେଶୀ ମୋହ ଅଛି ସେମାନଙ୍କର ଲୋକ ସେହିପରି ଲୋକମାନଙ୍କୁ ଆମେ ବିଜାତୀୟ ବୋଲି କହିପାରିବା। ଏଣୁ ଶବ୍ଦ ଗଠନରେ ଆଗରେ ଏବଂ ପଛରେ ଭିନ୍ନ ଭିନ୍ନ ମର୍ଫିମ୍ ବ୍ୟବହାର କରି ବିଶେଷ କରି ମୁକ୍ତ ବି ହେଇପାରେ ବଦ୍ଧ ବି ହେଇପାରେ। ମୁକ୍ତ ମର୍ଫିମ୍ ବି ଲାଗିକି ହେଇପାରେ। କେମିତି ମୁକ୍ତ ମର୍ଫିମ୍ ଲାଗିକି, ମନେ କରନ୍ତୁ ଆପଣ କହିବେ ଯେ ଦେଇ ମୁଁ କହିଛି କୋଳି, କୋଳିରେ ଆପଣ ବର ଗୋଟେ ଲଗେଇଲେ ବର କୋଳି ହେଲା। ଏଇଟା ବର ଶବ୍ଦ ଅର୍ଥ ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ଏହା ସ୍ୱୟଂ ସମ୍ପୂର୍ଣ୍ଣ ଏକ ବର ଭାବରେ ବି ଆମେ ଅର୍ଥପୂର୍ଣ୍ଣ ଶବ୍ଦ ଭାବରେ ବ୍ୟବହାର କରୁଛେ, କିନ୍ତୁ ଆଗରେ ଲାଗିଲା ଏହା ଏକ ମୁକ୍ତ ରୂପିମ ଏବଂ କୋଳି ବି ଏକ ମୁକ୍ତ ରୂପିମ। ଏ ଉଭୟ ମୁକ୍ତ ରୂପିମ ମିଶିକି ଗୋଟେ ନୂଆ ଶବ୍ଦ ତିଆରି କଲେ ବରକୋଳି। ସେମିତି ଜାମୁ କୋଳି, କିନ୍ତୁ ଜାମୁ ଶବ୍ଦର ଆମ ଅର୍ଥ ଆମ ଭାଷାରେ ଯୋଉ ମୂଳ ଅର୍ଥଟା ଥିଲା ଆମେ ଜାମୁ ଶବ୍ଦର ମୂଳ ଅର୍ଥ ଭୁଲି ଯାଇଛେ। ଆମେ କେବଳ ଜାମୁ କୋଳିଆ ବୋଲି କହୁଛେ, କିନ୍ତୁ ଜାମୁ ଯୋଉ ରଙ୍ଗକୁ ଗୋଟେ ଜାମୁନ ରଙ୍ଗ ବୋଲି କହୁଛୁ। ଜାମୁ କେବଳ କହିଲେ ଗୋଟେ ଯୋଉ ବସ୍ତୁକୁ ବୁଝେଇବା କିମ୍ବା ଗୋଟେ ରଙ୍ଗକୁ ବୁଝେଇବା, ଏଟା ଆମ ଭାଷାରେ ଏବେ ବିଶେଷ ବ୍ୟବହାର ହଉନି। ଆମେ ସମସ୍ତେ ଜାମୁ କୋଳି ବୋଲି ହିଁ କହୁଛୁ। ଏଣୁ ଭାଷା ବହୁତ ସମୟରେ ତାର ଯୋଉ ଆମେ ଯୋଉ ଗଲା ଗୋଟେ କ୍ଲାସରେ ଆଲୋଚନା କରିଥିଲେ, ତାର ଅର୍ଥ ସଂକୋଚନ ଘଟେ, ଅର୍ଥ ପ୍ରସାରଣ ଘଟେ, କିଛି ତ୍ୟାଗ କରେ, କିଛି ଯୋଡ଼ି ହୁଏ, କିନ୍ତୁ ସେ ଭିତରେ ବି ଏଇ ଯୋଉ ମର୍ଫିମ୍ ମାନେ ବଢନ୍ତି, ଛୋଟ ହୁଅନ୍ତି ଏବଂ ବଦ୍ଧ ରୂପିମ କେତେବେଳେ ମୁକ୍ତ ହେଇଯାଏ, କେତେବେଳେ ମୁକ୍ତ ରୂପିମ ଗୋଟେ ବି ବଦ୍ଧ ହେଇଯାଏ। ଏଣୁ ଆମେ ଦେଖୁ ଯେ ଏଇ ଯୋଉ ମର୍ଫିମ୍ ବା ମୁକ୍ତ ଏବଂ ବଦ୍ଧ ଏଇ ରୂପିମ ମାନେ ମିଶି ମିଶି ହିଁ ଶବ୍ଦ ବା ପଦ ତିଆରି କରନ୍ତି। ଏବଂ ଏଇ ଯୋଉ ପଦ ତିଆରିରେ ସେମାନେ କୋଉ କୋଉଠି ଲାଗନ୍ତି ନା, ଆଗରେ ବି ଲାଗିପାରନ୍ତି, ପଛରେ ବି ଲାଗିପାରନ୍ତି। ଆଗରେ ଲାଗିଲେ ଆମେ ତାଙ୍କୁ ପୂର୍ବ ପ୍ରତ୍ୟୟ ବୋଲି କହୁ ଏବଂ ପଛରେ ଲାଗିଲେ ସେମାନଙ୍କୁ ଆମେ ପର ପ୍ରତ୍ୟୟ ବୋଲି କହୁ। ଏଣୁ ପୂର୍ବ ପ୍ରତ୍ୟୟକୁ କିଛି ଲୋକ ପୂର୍ବ ସ୍ୱର୍ଗ ବୋଲି କହନ୍ତି, ପର ସ୍ୱର୍ଗ ବି କହନ୍ତି, ପ୍ରତ୍ୟୟକୁ କିଛି ଲୋକ ସ୍ୱର୍ଗ ବୋଲି ବି କହନ୍ତି। କାହିଁକି ନା ଯୋଉ ଉପସର୍ଗ ଏଇ ଯୋଉ ଅଛି ସେଇଠୁ ହିଁ ସ୍ୱର୍ଗ ଶବ୍ଦର ହେଇଛି। ଆମର କହୁଥିଲି, ମୁଁ ଆପଣମାନଙ୍କୁ ଗଲା କ୍ଲାସରେ ବି କହୁଥିଲି ଯେ ଆମର ଏଇ ଯୋଉ ବହି ଗୁଡାକ ଆମର ଯୋଉ ବହି ଲେଖା ହେଇଛି ଏମାନେ ଯୋଉ ଯୋଉ ପାରିଭାଷିକ ଭାଷାର ଯୋଉ ଯଥେଚ୍ଛା ବ୍ୟବହାର କରିଛନ୍ତି, କେତେବେଳେ ପୁରୁଣା କରିଛନ୍ତି, କେତେବେଳେ ନୂଆ କରିଛନ୍ତି, ସେଥିପାଇଁ ପିଲାମାନଙ୍କୁ ପଢିବାରେ କିଛି ବୁଝିବାରେ କିଛି ଅସୁବିଧା ହେବ। କିନ୍ତୁ ଆପଣ ବୁଝନ୍ତୁ ଯେ ସ୍ୱର୍ଗ ଏବଂ ପ୍ରତ୍ୟୟ ଏଠି ସମାନ ଅର୍ଥରେ ବ୍ୟବହାର କରାଯାଇଛି। ଦେଖନ୍ତୁ ସେ ପରସର୍ଗ ବିଷୟରେ ସେ ଉଦାହରଣ ଦେଇଛନ୍ତି, ଅଣା ଇବା ଏମାନଙ୍କୁ ପରସର୍ଗ ଭାବରେ ଉଦାହରଣ ଦେଇଛନ୍ତି, ଉପ ଅପ ଅନୁକୁ ସେ ପୂର୍ବ ସର୍ଗ ଭାବରେ ଉଦାହରଣ ଦେଇଛନ୍ତି। ଓଡ଼ିଆରେ ଯୋଉ ଆମର ଯୋଉ କାରକ ଚିହ୍ନ ସବୁ ରହିଛି, ଏ କାରକ ଚିହ୍ନ ସବୁ ମୁକ୍ତ ରୂପିମ ନୁହନ୍ତି, କାରକ ଚିହ୍ନ ସମସ୍ତେ ବଦ୍ଧ ରୂପିମ। ମାନେ କହିଲେ ଆମେ ମାନେ କିନ୍ତୁ ଗୋଟେ ଆମର ବଚନ ଚିହ୍ନ ମାନେ ଏଇଟାକୁ ଆମେ ଆମେ କହିପାରିବା ନାହିଁ ଯେ ତାର ଅର୍ଥ ହଉଛି ବହୁବଚନ ବୋଲି, କିମ୍ବା ଆମେ ଗୁଡ଼ି ଗୁଡ଼ିକକୁ ଆମେ କହିପାରିବାନି, କିମ୍ବା ଆମେ ରେ କୁ ଆମେ କହିପାରିବା ନାହିଁ ଯେ ଏଇଟା ଏହାର ଗୋଟେ ଅର୍ଥ ଅଛି ବୋଲି। ଏହାର କିଛି ଅର୍ଥ ନାହିଁ। ଆମର ଓଡ଼ିଆ ଭାଷାରେ ଯେତେ କାରକ ଏବଂ ବିଭକ୍ତି ଚିହ୍ନ ରହିଛି ଏବଂ ଯେତେ ବହୁବଚନ ଚିହ୍ନ ରହିଛି, ଯେତେ ନୁହେଁ, ଗୁଡ଼ିକର ତ ଆମେ ଅର୍ଥ ତିଆରି କରିଦେଇଛୁ, କିଛି ମନେ ମନେ ଭାବି ଦେଇଛୁ, କିନ୍ତୁ ଏହାର କିଛି କେବଳ ଗୁଡ଼ିକ କହିଲେ ଏମାନେ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥ ହେଇପାରନ୍ତି ନାହିଁ। ଏଣୁ ମୁକ୍ତ ଏମାନେ କେହି ମୁକ୍ତ ରୂପିମ ନୁହନ୍ତି। ମୁକ୍ତ ରୂପିମ ତାହେଲେ କ'ଣ, ଯେ ନିଜେ ଅର୍ଥ ଦେଇପାରେ, ବିଶେଷ ଗୋଟେ ପଦ ନିଜେ ଅର୍ଥ ଦେଇପାରେ, ଗଛ, ମାଛ, ବାଳକ, ମଣିଷ, ଗ୍ରହ, ଉପଗ୍ରହ, ଏସବୁ ଗୋଟେ ଗୋଟେ ବିଶେଷ ଏବଂ ଏମାନେ ନିଜେ ଅର୍ଥ ଦେଇପାରନ୍ତି। ଯେକୌଣସି ଶବ୍ଦ ଯେ ନିଜେ ଗୋଟେ ଅର୍ଥ ଦେଇପାରେ ସେଇଟା ଗୋଟେ ମୁକ୍ତ ରୂପିମ, ସେ ବନ୍ଧା ପଡ଼ିନି, ସେ ନିଜେ ନିଜ ଭାବରେ ଅର୍ଥ ପ୍ରକାଶ କରିପାରୁଛି। ଏବଂ ଏମିତି ଏକାଧିକ ମୁକ୍ତ ରୂପ ରୂପିମକୁ ଯୋଡ଼ି, ମୁକ୍ତ ମର୍ଫିମକୁ ଯୋଡ଼ି ଗୋଟେ ନୂଆ ଶବ୍ଦ ବି ଗଠନ କରାଯାଇପାରେ। ଯେମିତି ମନେକର କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀରେ ମୁଖ୍ୟ ଆମେ ଜାଣିଛୁ ଯେ ଶ୍ରେଷ୍ଠ ଅର୍ଥରେ, ମନ୍ତ୍ରୀ ଯେ ପରିଚାଳନା କରନ୍ତି, ଯେ ରାଜ୍ୟ କିମ୍ବା ଦେଶକୁ ପରିଚାଳନା କରନ୍ତି, ମନ୍ତ୍ରୀମାନଙ୍କ ଭିତରେ ଯେ ମୁଖ୍ୟ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ବୋଲି କହୁ। ଠିକ ସେମିତି ଆମେ ଆମର ଯୋଉ ଯେତେ ଉଦାହରଣ ଆମେ ତିଆରି କରୁ,
ଯୁଗ୍ମ ଶବ୍ଦ ତିଆରି କରୁ, ବିଶେଷକୁ ବିଶେଷ ସହିତ ଯୋଡ଼ିକି, ବିଶେଷଣକୁ ବିଶେଷ ସହିତ ଯୋଡ଼ିକି, ବିଶେଷକୁ ବିଶେଷଣ ସହିତ ଯୋଡ଼ିକି, ବିଶେଷଣକୁ ବିଶେଷଣ ସହିତ ଯୋଡ଼ିକି, ଯେତେ ବି ଆମେ ଯୁଗ୍ମ ଶବ୍ଦ ତିଆରି କରୁ, ଏଇସବୁ ଶବ୍ଦ ଗୁଡ଼ିକ ଉଭୟ, ଯେହେତୁ ବିଶେଷ ଏବଂ ବିଶେଷଣ ନିଜେ ଅର୍ଥପୂର୍ଣ୍ଣ, ଏମାନେ ସମସ୍ତେ ଆମେ କହିପାରିବା ଯେ ଜଟିଳ ରୂପିମ, ଯୋଉଠି ଦୁଇଟି ରୂପିମ ଉଭୟ ପରସ୍ପର ଅର୍ଥ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି ଏବଂ ଉଭୟ ମିଶିଲା ପରେ ଆଉ ଗୋଟେ ନୂଆ ଅର୍ଥ ପ୍ରକାଶ କରନ୍ତି, କିମ୍ବା ସେଇ ଅର୍ଥ ବି ପ୍ରକାଶ କରନ୍ତି। ଆମେ ଏଇ ପ୍ରସଙ୍ଗରେ ସମାସ ଏବଂ ସନ୍ଧି କଥା ବି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା, ଏଇ ପ୍ରସଙ୍ଗରେ ହିଁ ଆସିବା, ମୁଁ ଆପଣମାନଙ୍କୁ ସେଟା ପରେ ଟିକେ କହିବି। କିନ୍ତୁ ଏବେ ଜାଣିଥାନ୍ତୁ ଗଠନ ଦୃଷ୍ଟିରୁ ଯୋଉ କୁହାଯାଏ ଯେ ବଦ୍ଧ ରୂପିମ ମୁକ୍ତ ରୂପିମ, ଏବେ ଆମେ କହିପାରିବା ଯେ ଗଠନ ଦୃଷ୍ଟିରୁ ଏମିତି ହେଇପାରେ ଯେ ବଦ୍ଧ ରୂପିମ ଏବଂ ମୁକ୍ତ ରୂପିମ ଏମାନେ ସ୍ୱୟଂ ସମ୍ପୂର୍ଣ୍ଣ ଦୁଇଟା, କିନ୍ତୁ ଯଦି ଏକାଧିକ ବଦ୍ଧ ରୂପିମ ଲାଗିକି ଏକାଧିକ ମୁକ୍ତ ରୂପିମ ଲାଗିକି ଗୋଟେ ଯଦି ଶବ୍ଦ ତିଆରି ହୁଏ ତାକୁ ଆମେ କହିବା ଜଟିଳ ରୂପିମ ବୋଲି, କମ୍ପ୍ଲେକ୍ସ ମର୍ଫିମ ବୋଲିକି। କିନ୍ତୁ ଯଦି ଏକ ବା ଏକାଧିକ ବଦ୍ଧ ରୂପିମ କିମ୍ବା ମୁକ୍ତ ରୂପିମ ମିଶି ଯଦି ଗୋଟେ ଶବ୍ଦ ତିଆରି କରନ୍ତି ଆମେ ତାକୁ ମିଶ୍ର ରୂପିମ ବୋଲି କହିପାରିବା। ଯେମିତି ମନେ କରନ୍ତୁ ଆପଣ ବହି ଯୋଉ ଉଦାହରଣ ଦିଆହେଇଛି ସେଟା ହିଁ ବୁଝନ୍ତୁ ପ୍ରଥମେ। କିରାଣୀ ଗୋଟେ ହେଲା ମୁକ୍ତ ରୂପିମ, ତା ନିଜର ଅର୍ଥ ଅଛି, ସେଥିରେ ଆମେ କିରାଣୀ ଗିରି ବୋଲି କହିଲେ ତାହେଲେ କିରାଣୀ ପଣ, କିରାଣୀ ଗିରି, ଏଇଟା ହେଲା ଗିରି ଏଠି ଲାଗିଲା ଗୋଟେ ଏକ ମୁକ୍ତ ରୂପିମ ନୁହେଁ, ଏହା ଏକ ବଦ୍ଧ ରୂପିମ, ଏବଂ ସେଥିରେ କିରାଣୀ ଗିରି ଆ ବୋଲି ଲାଗିଲା ତାହେଲେ ଏଇଟା ଏଇ ଆଟା ବି ଏକ ବଦ୍ଧ ରୂପିମ। ଏଣୁ ଦୁଇଟା ବଦ୍ଧ ରୂପିମ ଏବଂ ଗୋଟେ ମୁକ୍ତ ରୂପିମ ମିଶି ଗୋଟେ ଶବ୍ଦ ତିଆରି କଲେ ଆମେ ତାହାକୁ ମିଶ୍ର ରୂପିମ ବୋଲି କହିପାରିବା। ଆପଣ ମନେ ପକାନ୍ତୁ ସେ ଯୋଉ ବିଜାତୀୟତା ବୋଲି ଶବ୍ଦ ଅଛି, କିମ୍ବା ଆମେ ଯୋଉ ଜାତୀୟତା ବୋଲି ଶବ୍ଦ ଅଛି, କିମ୍ବା ପ୍ରଶାସନ ବୋଲି ଶବ୍ଦ ଅଛି, ପ୍ରଶାସନିକ ବୋଲି ଶବ୍ଦ ଅଛି, ଏଇ ସବୁ ହଉଛି ମିଶ୍ର ରୂପିମ। ତାର ଆଗରେ ପ୍ର ଲାଗିଛି, ତାପରେ ଶାସନ ହଉଛି ମୂଳ ଶବ୍ଦ, ଆଗରେ ପ୍ର ଲାଗିଛି, ପଛରେ ଇକ ପ୍ରତ୍ୟୟ ଲାଗିଛି, ପ୍ରଶାସନିକ ବା ପ୍ରାଶାସନିକ ହେଇଛି। କାହିଁକି ପ୍ରଶାସନିକ ଏବଂ ପ୍ରାଶାସନିକ ହେଇଛି, ଦୁଇଟା ହେଇଛି, ଏ ବିଷୟରେ ଏବେ ମୁଁ ପ୍ରକୃତରେ ଆପଣଙ୍କୁ ମନେ କହିଦିଏ ଗୋଟେ କଥା। ଓଡ଼ିଆରେ ଗୋଟେ ଭାଷାରେ ଗୋଟେ ଧ୍ୱନିତାତ୍ୱିକ କନଷ୍ଟାଣ୍ଟ ରହିଛି, ଗୋଟେ ନିୟମ ରହିଛି ଯେ ଦୁଇଟା ଆ କୁ ଆମେ ବହୁତ ପାଖରେ ପାଖରେ ଉଚ୍ଚାରଣ କରିବା ପାଇଁ ଆମର ଜିଭ ପଏଟେ ନାହିଁ। ଯେମିତି ମୁଁ କହିଥିଲି ନା ଦୁଇଟା ମହାପ୍ରାଣ ବର୍ଣ୍ଣ ପାଖରେ ପାଖରେ ଆମେ ଉଚ୍ଚାରଣ କରିପାରୁନାହୁଁ ଓଡ଼ିଆ ଭାଷାଭାଷୀ ଲୋକମାନେ, ଠିକ ସେମିତି ଦୁଇଟା ଆକୁ ଆମେ ପାଖରେ ପାଖରେ ସମସ୍ତେ ଉଚ୍ଚାରଣ କରିପାରନ୍ତି ନାହିଁ। ଯାହା ଫଳରେ ଆମେ ରାଜା, ତାରା, କାକା ଏଇ ପ୍ରକାର ଶବ୍ଦମାନଙ୍କୁ ଆମେ ରଜା, ତରା, କାକା ବୋଲି ସାଧାରଣ ଲୋକମାନେ କହୁ, ଏବଂ ଏଇଟା ବି ଓଡ଼ିଆରେ ଚଳେ, ରଜା ବି ଚଳେ, ରାଜା ବି ଚଳେ, କାକା ବି ଚଳେ, କକା ବି ଚଳେ, ଦାଦା ବି ଚଳେ, ଦଦା ବି ଚଳେ, ଏଇଟା ହଉଛି ଓଡ଼ିଆ ଭାଷାର ଗୋଟେ ନିୟମ। ଏଣୁ ପ୍ରାଶାସନିକ ଏଇ ଯୋଉ ମାନେ ପ୍ରଶାସନ ଯୋଉ ପ୍ରାଶାସନିକ ବୋଲି କହନ୍ତି, ପ୍ରାଶାସନିକ ନପି ସମସ୍ତେ ଏବେ ଦେଖିବେ ଯେ ପ୍ରଶାସନିକ ପ୍ରଶାସନିକ କହୁଛନ୍ତି, କାହିଁକି ଦୁଇଟା ଆ ଉଚ୍ଚାରଣ ଅସୁବିଧା। ଠିକ ସେମିତି ବ୍ୟବସାୟିକ ନ କହିକି ବ୍ୟବସାୟ ଯୋଗ ଏକ ବ୍ୟବସାୟିକ ନ କହିକି ଆଉ ଗୋଟେ କନଷ୍ଟାଣ୍ଟ ପାଇଁ ସେଇଟା କହୁଛନ୍ତି। ଆମ ଭାଷାରେ ଗୋଟେ ଖରାପ ଶବ୍ଦ ଆଡକୁ ଯେହେତୁ ଯାଏ ସେଇଟା ପାଇଁ ଲୋକ ବ୍ୟ ଉଚ୍ଚାରଣ କଲା ବେଳକୁ ବ୍ୟା ଉଚ୍ଚାରଣ କରନ୍ତି ନାହିଁ, କେବଳ ତାକୁ ବ୍ୟ ଉଚ୍ଚାରଣ ହିଁ କରନ୍ତି। ଏଇଟା ମାନେ ୱାର୍ଡ ଫର୍ମେସନ ରୁଲ୍ର କେତୋଟି ଯୋଉ କନଷ୍ଟାଣ୍ଟ ରହିଛି, ଯୋଉ ନିୟମ ରହିଛି, ସେଇ ନିୟମ ଅନ୍ତର୍ଗତ, ଏବଂ ସେଇ ନିୟମ ଅନୁସାରେ ରୂପସ୍ୱନମିକ ପରିବର୍ତ୍ତନ ହୁଏ। ଆମେ ଯୋଉଟା ଟିକେ ପରେ ଆଲୋଚନା କରିବା, ରୂପସ୍ୱନମିକ ପରିବର୍ତ୍ତନ ସେ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆମେ ରୂପ ନିର୍ମାଣ କରୁ, ଶବ୍ଦ ନିର୍ମାଣ କରୁ ରୂପିମ ମାନଙ୍କୁ ଯୋଡ଼ି ଯୋଡ଼ି, ସେତେବେଳେ ଧ୍ୱନି ଏବଂ ଅର୍ଥ ଉଭୟକୁ ଆଖି ଆଗରେ ରଖି, ସ୍ୱନ ଏବଂ ରୂପ ଉଭୟକୁ ଆଖି ଆଗରେ ରଖି ଆମେ ଗୋଟେ ଉଚ୍ଚାରଣକୁ ଠିକ ଭାବରେ କରୁ, ଏବଂ ଉଚ୍ଚାରଣର ସୌକର୍ଯ୍ୟ ଦୃଷ୍ଟିରୁ ବି ସୁବିଧା ଦୃଷ୍ଟିରୁ ବି ଆମେ ଶବ୍ଦମାନଙ୍କୁ ନିର୍ମାଣ କରୁ। ଏବେ ଆପଣ ବୁଝନ୍ତୁ ଆପଣଙ୍କର ଯୋଉ ଦ୍ୱିତୀୟ ଏକକ ସରି ଦ୍ୱିତୀୟ ପୁସ୍ତକ ରହିଛି, ଦ୍ୱିତୀୟ ଏକକ ରହିଛି ସେ ବିଷୟରେ, ଦ୍ୱିତୀୟ ଏକକରେ ଆପଣ ଯୋଉ ତିନି ଚାରିଟା ଶବ୍ଦ ରହିଛି
ସେଟା ଆପଣ ମାନଙ୍କୁ ପ୍ରଥମେ ଟିକେ ଅସୁବିଧାରେ ପକାଉଥିବ। ଗୋଟେ ହଉଛି ଲେକ୍ସିମ, ଶବ୍ଦକଳ୍ପ ଏବଂ ଶବ୍ଦ ରୂପ। ମୁଁ ଯେତେବେଳେ ଆପଣଙ୍କର ଏଇ ବହିଟା ଆଖି ପକେଇଲି, ମୋତେ ବି ପ୍ରଥମେ ପ୍ରଥମେ ଅଡ଼ୁଆ ଲାଗିଲା। ତାର କାରଣ ହଉଛି ଏଇ ଏଇଟା ଓଡ଼ିଆ, ଇଂରାଜୀ, ହିନ୍ଦୀ ଏଇ ମିଶାମିଶି ସବୁ ପାରିଭାଷିକ ଶବ୍ଦ ସବୁ ବ୍ୟବହାର କରାଯାଇଛି, ସେଥିପାଇଁ ଅସୁବିଧା ହେଇଛି। ଲେକ୍ସିମ ହେଉଛି ଗୋଟେ ଶବ୍ଦ ଯାହା ଲେକ୍ସିକାଲ ଲିଷ୍ଟରେ ରହେ, ଗୋଟେ ଡିକ୍ସନାରୀରେ ରହେ। ଆମେ ଏମିତି ଆପଣ କହିପାରନ୍ତି ଅଭିଧାନରେ ଏକ ଅର୍ଥ ବୁଝାଉଥିବା ମୂଳ ଶବ୍ଦକୁ ଆମେ ଲେକ୍ସିମ ବୋଲି କହୁ। ଅଭିଧାନରେ ଆମେ କ'ଣ କ'ଣ ରଖୁ ନା, ଅଭିଧାନରେ ମୂଳ ଶବ୍ଦଟି ରହେ। ମନେକରନ୍ତୁ ଆପଣ ଜାଣିଥିବେ ଯେ ଆମର ଯୋଉ କ୍ରିୟା ରହିଛି, ମନେକରନ୍ତୁ ଦେଖିବା, ଗୋଟେ କ୍ରିୟା, ଦେଖିବା କ୍ରିୟାର ଦେଖିବା, ଦେଖିଲି, ଦେଖି, ଦେଖୁ, ଦେଖୁଥିଲା, ଦେଖିଥିବ, ଏମିତି ଆମେ ପ୍ରାୟ 100ଟା ରୂପ ପାଇବା। ଏଇଟା କ'ଣ ଡିକ୍ସନାରୀରେ ସବୁ ରଖିବା ନା? ଆମେ ଏଇଟା ସବୁ ଡିକ୍ସନାରୀ ରଖିବା ନାହିଁ, ଦେଖ କେବଳ ରଖିବା। ଆମ କ୍ରିୟାର ଗୋଟେ ରୂପ ହିଁ ରଖିବା, ଯାହା ଆମର ଓଡ଼ିଆ ଭାଷାର ଗୋଟେ ବିଶେଷ ଗୁଣ ହେଲା ଯେ ଓଡ଼ିଆ ଭାଷାର ଯୋଉ ଅନୁଜ୍ଞା ବା ଆଦେଶ ପାଇଁ ଯୋଉ ରୂପ ହୁଏ, ସେଇ ରୂପଟା ହଉଛି କ୍ରିୟାର ମୂଳ ରୂପ। ଏଣୁ ଦେଖ ଆମେ ରଖିବା, ଯାହା ଦର୍ଶନ କାମ ପାଇଁ, ଦେଖି ଆଖିରେ ଯାହା କରି ମନରେ ଯୋଉ ପ୍ରତୀତି ସୃଷ୍ଟି କରିବାକୁ ଆମେ ଦେଖିବା ବୋଲି କହୁ। କିନ୍ତୁ ଦେଖିଲା, ଦେଖିଲି, ଦେଖିଲୁ, ଯଦି ଆମେ ସମସ୍ତେ ସବୁ ରୂପକୁ ରଖିବା ତାହେଲେ ଏଇଟା ହଉଛି ଶବ୍ଦର ପାରାଡାଇମ, ୱାର୍ଡର ପାରାଡାଇମ, ବା ଏଇ ଗୋଟେ ଶବ୍ଦକୁ ନେଇ କେତେ ଶବ୍ଦ ଗଢା ଯାଇପାରୁଛି। ମୁଁ ତ ଆପଣମାନଙ୍କୁ କହୁଥିଲି ଗୋଟେ କ୍ରିୟାକୁ ନେଇ ମାନେ ପ୍ରାୟ 100ରୁ ଅଧିକ ଶବ୍ଦ ରୂପ ଗଢା ଯାଇପାରେ। ଏବଂ ଆପଣମାନେ ଜାଣିଥିବେ ଯୋଉ ଆମର ରହିଛି ଶବ୍ଦ ରୂପ, ଯଦି ଦେଖିବେ କ୍ରିୟାର ଭିନ୍ନ ଭିନ୍ନ ରୂପ ତାହେଲେ ଦେଖିବେ ଯେ ଆମର ପୁରୁଷ ବଚନ ପ୍ରତ୍ୟୟ, କାଳ ପ୍ରତ୍ୟୟ, ଆଭିମୁଖ୍ୟ, ତାପରେ ସମ୍ପନ୍ନତା, ଅସମ୍ପନ୍ନତା, ଏଇସବୁ ଉପାଦାନ ଯୋଡ଼ି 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 ଆମେ ଗୋଟେ ଡେକ୍କୁ 100 ପ୍ରକାର କରିପାରିବା। ତାପରେ ସମ୍ପନ୍ନ ଅସମ୍ପନ୍ନ ପରେ ଆମେ ଆଉ ଗୋଟେ ଯୋଡ଼ିକି ଆମ ଭାଷାରେ ଆଉ ଗୋଟେ ବଡ଼ ଗୁଣ ହେଲା ଯେ ଆମେ ଇଣି ଯୋଡ଼ିକି ପୁଣି ଆଉ କରିପାରୁ, ଖାଇଲୁଣି, ଖାଇଲଣି, ଏମିତି ଇଣି ଯୋଡ଼ିକି ବି ଆମେ କରିପାରିବା। ଏ ଇଣି ଯୋଡ଼ିବା ବି ଗୋଟେ ଆମର ବହୁତ ବହିରେ ଚର୍ଚ୍ଚା ହେଇନି କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯୋଉଟା କାଲି ଭାଇ କହିପାରିନାହାନ୍ତି, ପଚାରୁ ନାହାନ୍ତି, ସେଇଟା ବି ଆମ ଭାଷାର ଗୋଟେ ବହୁତ ବଡ଼ ଉପାଦାନ। ଏବଂ ଦେଖାଯାଇଛି ଭାରତୀୟ ଭାଷାମାନଙ୍କ ଭିତରୁ ଓଡ଼ିଆ ଗୋଟେ ମାତ୍ର ଭାଷା ଯୋଉ ଭାଷାରେ ଅନେକ କ୍ରିୟାରେ ଅନେକ ଗୁଡ଼ାଏ ଉପାଦାନ ଯୋଡ଼ି ହୁଏ, ମାନେ 7ଟା ଖଣ୍ଡେ ଉପାଦାନ ଯୋଡ଼ି ହୁଏ। କାଳ, ପୁରୁଷ, ବଚନ, ତାପରେ ପ୍ରେରଣାର୍ଥକ, ଦେଖାଇଲାଣି, ଦେଖାଇଲୁଣି, ଏମିତି କରି ଏସବୁ ଶବ୍ଦ କ'ଣ ଆମେ ଅଭିଧାନରେ ରଖିବା ନା, ଆମେ କେବଳ ଦେଖୁ ହିଁ ରଖିବା। ଏଣୁ ଲେକ୍ସିମ ହେଉଛି ଗୋଟେ ଶବ୍ଦର ମୂଳ ରୂପ ଯାହା ସେଇ ସମ୍ପର୍କୀୟ ଅନେକ ଶବ୍ଦ ସୃଷ୍ଟି କରିପାରେ। କିନ୍ତୁ ଶବ୍ଦକଳ୍ପ ହେଉଛି ତାହା ଯାହା ସେଇ ଲେକ୍ସିମରୁ ବା ସେଇ ଶବ୍ଦ ରୂପରୁ ଅନେକ ଶବ୍ଦ ଯୋଉ ପ୍ରଚଳିତ ହୁଏ ତାର ଭିନ୍ନ ଭିନ୍ନ ରୂପ। ଏଣୁ ଏଇ ଶବ୍ଦକଳ୍ପ ବା ୱାର୍ଡ ପାରାଡାଇମ ଅସଂଖ୍ୟ ହେଇପାରେ। ଏବେ ଆମ ଭାଷାରେ ଗୋଟେ କ୍ରିୟା ପାଇଁ 100ରୁ ଅଧିକ ହେଇପାରେ, ଏମିତି ବି ଭାଷା ପୃଥିବୀରେ ଥିବ ଯୋଉଥିରୁ ଗୋଟେରୁ ବି 1000 ବି ଶବ୍ଦ ସୃଷ୍ଟି ହେଇପାରୁଥିବ, କିମ୍ବା ଏମିତି ସମୟ ଆସିପାରେ ଗୋଟେ ଗୋଟେ ରୁ ବି ଅନେକ ଅନେକ ଶବ୍ଦ ଆମକୁ ଦରକାର ପଡ଼ିପାରେ। ମୁଁ ଏ ପ୍ରସଙ୍ଗରେ ଆଉ ଗୋଟେ କଥା ଆପଣମାନଙ୍କୁ ନିଶ୍ଚୟ କହିବି, ସେଇଟା ହେଲା ଯେ ପ୍ରକୃତରେ ଆମ ଭାଷାରେ କେତେ ଶବ୍ଦ ମଣିଷର ମନୋଭାବ ପ୍ରକାଶ କରିବା ପାଇଁ ଲୋଡ଼ା। ପୃଥିବୀରେ ଏମିତି ବି ଭାଷା ରହିଛି ଯୋଉ ଭାଷା ମାନଙ୍କରେ ବହୁତ କମ୍ ଶବ୍ଦ ଅଛି, 5-10 ହଜାର ଶବ୍ଦ ଅଛି, ସେତିକି ଶବ୍ଦରେ ବି ସେମାନେ ତାଙ୍କର ମନୋଭାବ ପ୍ରକାଶ କରୁଛନ୍ତି, ସେଟାକୁ ଆମେ ଭାଷା ବୋଲି କହୁଛୁ, ଭିନ୍ନ ଭିନ୍ନ ଆଦିବାସୀ ଭାଷା। କିନ୍ତୁ ଏମିତି ବି ଭାଷା ରହିଛି ଇଂରାଜୀ ଯେଉଁଥିରେ ଲକ୍ଷ ଲକ୍ଷ ଶବ୍ଦ ରହିଛି, 2 ଲକ୍ଷରୁ ଅଧିକ ଶବ୍ଦ ଅଛି ବୋଲି କହୁଛନ୍ତି ଲୋକ ଇଂରାଜୀରେ। ବଢି ବଢି ଚାଲିଛି ପ୍ରତିଦିନ, ପ୍ରତି ବର୍ଷ ବଢି ବଢି ଚାଲିଛି, ଅକ୍ସଫୋର୍ଡ ଡିକ୍ସନାରୀରେ ନୂଆ ନୂଆ ଶବ୍ଦ ଯୋଡ଼ା ହେଇ ଚାଲିଛି। ଏବେ ଆମ ଓଡ଼ିଆ ଭାଷାରେ ଦେଖାଯାଇଛି ଯେ 160 ହଜାର ଖଣ୍ଡେ ଶବ୍ଦ ଅଛି ଏବଂ ଏ ଶବ୍ଦ ସରିଯାଇ ନାହିଁ, ପୁଣି ଏବେ ଆମେ ନୂଆ ଶବ୍ଦ ଯୋଡ଼ିବା ଉଚିତ, ଯୋଡ଼ି ଚାଲିଛୁ ବି। ଯେତେବେଳେ ନୂଆ ନୂଆ ଚେତନା ଆସୁଛି, ନୂଆ ନୂଆ ଚିନ୍ତା ଆସୁଛି, ନୂଆ ନୂଆ ବିଷୟ ଆସିଛି, ଆଜିକି 20 ବର୍ଷ ତଳେ ଯୋଉ ଡିକ୍ସନାରୀ ଥିଲା ସେଥିରେ ମୋବାଇଲ ଶବ୍ଦ ନଥିବା ସ୍ୱାଭାବିକ, କିନ୍ତୁ ଏବେ ଯୋଉ ନୂଆ ଡିକ୍ସନାରୀ ହେବ ସେଥିରେ ମୋବାଇଲ ମୋବାଇଲ ଶବ୍ଦ ରହିବା ସ୍ୱାଭାବିକ। ଏଣୁ
जो शब्द रो भिन्न भिन्न स्तर रही केमिति प्रकृति आम ये शब्द नुआ शब्द गढ़ी पारिबा काहाकु काहाकु जोड़ी की ना दुई प्रकार जो रूपिम रही बद्ध एवं मुक्त रूपिम रही केमिति आम जोड़ी पारिबा ए विषय माने तो बहुत गुड़ाए कथा प्रकृति अच्छी आप बहरे टी अल्प अच्छी किंतु बार प्रकार प्रकृति वर्ड फॉर्मेशन रूल रही जो आर्नोफ कथा कह जाए आर्नोफ तक बहरे बार प्रकार रूल वर्ड फॉर्मेशन रूल रही कि आप बहरे मुझे देखु थी पांच प्रकार वर्ड फॉर्मेशन रूल विषय लिखा जाए पांच प्रकार बोली हिं बुझी था पांच प्रकार वर्ड फॉर्मेशन रही गोटे हूँ से कहते आपणकर व्युत्पादन बा डेराइवेशनल वर्ड फॉर्मेशन व्युत्पादन आउ गोटे हूँ निष्पादन इनफेक्शनल आउ गोटे हूँ द्वैत कथन रिडुप्लिकेशन आउ गोटे इको फॉर्मेशन आउ गोटे हूँ कंस्ट्रक्शन ये चार प्रकार ये पांच प्रकार से आम देखूँ जो आम भाषा ओडिया आम सब बेसी को प्रकार शब्द आम करूचे आम आम लक्ष्य करे आम भाषा आम प्रायतः इनफेक्शनल शब्द बहुत सब अधिक आम करे कहीं आमर जो विभक्ति प्रत्यय एवं जो वचन प्रत्यय एवं लिंग प्रत्यय ये समस्ते शब्द रे लगिकी नुआ नुआ अर्थ तैयारी करुवा करती नुआ नुआ अर्थ तैयारी करुवा शब्द तैयारी करती मन करंतु चोरणी मानंकु चोर से स्त्रीलिंग तार हला चोरणी से तार बहुवचन हला चोरणी माने तापर ताकु जो सेमानकु नै कि पुनी आमर आउ उडे कारक प्रत्यय लागुछि जे उंकु एणु देखिला बेळकु आमे वचन कारक प्रकृति ए कारक एवं विभक्ति प्रत्यय लगे कि उंकु लगे कि तापर तार आगु लिंग प्रत्यय लगे कि एमिति आमे एटा को कहती इनफ्लेक्शन माने लागी लागी बढ़ी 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 इनफ्लेक्शनल आम रूपिम तैयारी करि परिबा एवं नुआ शब्दटे रूपिम मानकु जोड़ी जोड़ी करि परिबा आम ओडिया भाषा रे ए इनफ्लेक्शनल शब्द जेतु ताहा प्रायतः विशेष्य सहित लागे एणु विशेष्य मानकु जेतु गुटे को वाक्यर विशेष्य बहुत बड़ गुरुत्वपूर्ण भूमिका निए से कर्तार भूमिका कर्मर भूमिका निए तेणु यही प्रकार बेसी शब्द आम भाषा रे रही नुआ नुआ शब्द आम गढ़ू एवं ये शब्द गुड़िक सब कि मुझे कहती लेक्सिम नुहंती समस्ते शब्द कल्प बा पाराडाइम वार्ड पाराडाइम रही लेक्सिम कौन हे ना से मूल शब्दा ही हम यहाँ गोटे बहुत गुरुत्व कथा इनफेक्शनल ये कि आम जितेबले यहाँ आप बहरे स्पष्ट होगा कथा स्पष्ट है ଏଇଟା ସେଥିପାଇଁ ଆପଣମାନେ ମନେ ରଖନ୍ତୁ ଯେ ଇନଫେକ୍ସନାଲ ଏଥିରେ ଯେ ମୂଳ ଶବ୍ଦର ହିଁ ଗୁରୁତ୍ୱ ରହେ ମୂଳ ଶବ୍ଦ ଯାହା ତାର ହିଁ ଗୁରୁତ୍ୱ ରହେ କିନ୍ତୁ ଯେତେବେଳେ ଆମେ ଦେଖୁ ଆଉ ଗୋଟେ ପ୍ରକାର ହେଉଛି ବ୍ୟୁତ୍ପାଦକ ବ୍ୟୁତ୍ପାଦକ ରୂପିମରେ ସେ ମୂଳ ଶବ୍ଦ ସହିତ ତାର ଆଗରେ ଗୋଟେ ଲାଗିପାରେ କିମ୍ବା ଗୋଟେ ପଛରେ ଲାଗିପାରେ ସେଇ ଶବ୍ଦର ଯୋଉ ଶବ୍ଦ ଥିଲା ସେ ଶବ୍ଦକୁ ଆହୁରି ଏକ ନୂଆ ଅର୍ଥ ଦେବାରେ ତାହା ସହାୟକ କରେ ନୂଆ ତାର ଏକ ଅର୍ଥ ଭୂମିକା ଏବଂ ଅର୍ଥ ପରିଧି ତାର ନୂଆ ଅର୍ଥ ପରିଧି ତିଆରି କରେ ଏଇଟା ପ୍ରାୟତଃ ଆମେ ଦେଖୁ ଯେ ଏ ବ୍ୟୁତ୍ପାଦନରେ ଯେମିତି ମୁନି ଆପଣ ବହିରେ ଯାହା ଉଦାହରଣ ଦେଇଛି ସେଇଟା ମୁଁ କେବଳ କହୁଛି କେବଳ ମୁନି ଏହା ମୌନ ବୋଲି ହେଇଛି ମୁନିରେ ଅ ଲାଗିକି ମୌନ ହେଇଛି ଆପଣ ଟିକେ ମନେ ପକାନ୍ତୁ ଆପଣ ଯୋଉ କୃଦନ୍ତ ଏବଂ ତଦ୍ଧିତ ପଢ଼ିଛନ୍ତି ଯୋଉଠି ମାନେ ଧାତୁ ଏବଂ ଶବ୍ଦରେ ଭିନ୍ନ ଭିନ୍ନ ପ୍ରତ୍ୟୟ ଲାଗି ହୁଏ ତାହା ହଉଛି ଏଇ ବ୍ୟୁତ୍ପାଦନ ପ୍ରତ୍ୟୟର ବ୍ୟୁତ୍ପାଦନ ରୂପିମର ଗୋଟେ ଗୋଟେ ଉଦାହରଣ ମନେ କରନ୍ତୁ ମିଛ ଉଆ ମିଛୁଆ ଖେଳ ଉଆ ଖେଳୁଆ ବିଜ୍ଞାନ ଏକ ବୈଜ୍ଞାନିକ ଆପଣ କୃଦନ୍ତ ତଦ୍ଧିତ ସମସ୍ତେ ଜାଣିଛନ୍ତି କୃଦନ୍ତ ତଦ୍ଧିତ ହେଉଛି ଏ ଯୋଉ ବ୍ୟୁତ୍ପାଦନ ବା ବ୍ୟୁତ୍ପାଦକ ରୂପିମର ଏକ ଉଦାହରଣ କିନ୍ତୁ ଦ୍ୱୈତ କଥନ ବା ଏଇଟା ଏଇଟା ଟିକେ କମ୍ପ୍ଲେକ୍ସ ଏଇଟା ଟିକେ
बुझा पे असुविधा आमे अनेक समय रे भिन्न भिन्न काम पई गोटे शब्द को दुई थर कहू मु घर घर बुलुची प्रति पिला को न कही पिला को माने पिला माननकु न कही कि पिला को दियो किंबा मु से पढ़ु पढ़ु सोई पड़िला से मु देखु देखु भल पाइली एमिति जो अछि गोटे शब्द दुई थर उच्चारण हे कि ओडिया भाषा रे नुआ शब्द तयारी करे मन करंतु जेमिति आमे ए विषय आउ बहुत गुडा कथा प्रकृति अछि आपण बहरे कम अछि घर को घर न करिकी घर घर कहिबा आउ रिडुप्लिकेशन एटा ऑस्ट्रिक लैंग्वेज रजुटा काली पंचान महांती कहते प्रोफेसर महांती कहते सीटा हूँ ऑस्ट्रिक भाषा गोटे बहुत गुण बड़ गुण एवं यही गुण मध्यम ऑस्ट्रिक भाषा अल्प शब्द मध्य भी तार बहुत भाव प्रकाश करने नुआ नुआ शब्द या आम भाषा भी आम जीत ऑस्ट्रिक भाषार अनेक प्रभाव आम ओडिया भाषा पड़ी ये जो पढ़ु पढ़ु कहु कहु घर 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 को घर न कहकि गाँ गाँ बुला कथाटी जना पड़ा गाँ कु गाँ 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 एमती ये जो द्वैत कथन मध्यम आम भाव प्रकाश कर मनोर भाव प्रकाश करवा ऑस्ट्रिक भाषा अनेक थिला एवं तार उत्तराधिकार भाव आम भाषा भी आम यार उत्तराधिकार पाइचु एवं आम देखुजे आम भाषा भी सेमती नुआ नुआ शब्द गढ़ापाई ये ऑस्ट्रिक जो नियम रिडुप्लिकेशन ए विषय अनिता अब्दी गोटे बड़ बही लिखिंट ऑस्ट्रिक भाषा आउ पूर्वांचल जो भारतीय भाषा मानकर रिडुप्लिकेशन कम कर बहुत कथा प्रकृति अच्छे ध्वन्यात्मक जो पुनरुक्ति सीटा आउ गोटे प्रकार जिनस इटि आप गोटे प्रकार उदाहरण दि जाए आउ भी प्रकार ध्वन्यात्मक दुई प्रकार ध्वन्यात्मक पुनरुक्ति अच्छे गोटे कहते इको फर्मेसन एवं सीटा प्रति भाषार तार निज निजर इको फर्मेसन रूल रही आपण जदि बंगलें शुणे भात टात कहते चाटा आमरा चा टा चाय टाए खाब माने मु आम भाषा कहले कहूँ आम चा फा बोली कहूँ माछी फाछी बोली कहूँ भात फात बोली कहूँ लुण फुण बोली कहूँ आम आम भाषा आम देखू जे आम फ को प्रथम जो व्यंजन वर्ण को परिवर्तन कर देकी ता स्थान रे फ रखिदेले आम से परी बोली कहू किंतु ये आप देखिए बंगला रे ट किसी भाषा रे ब खावार टावार बंगला रे कहते किसी भाषा रे ब जमी किसी भाषा रे स पंजाबी भाषा रे स एमती हिंदी रे ब भिन्न भिन्न भाषा रे आउ पश्चिम ओडिशा रे देखिबे उ आलु फालु आलु फालु आनथिबो आमर पश्चिम ओडिशा माने उ कहंती एणु एटा भिन्न भिन्न अंचल रे भी भारत ओडिशा रे सब अंचल रे फ चले केवल पश्चिम ओडिशा रे उ चले एणु आम तो नुआ शब्द तैयारी करूँ इको फर्मेसन रोटे जो रूल रही प्रायतः धरी सिलाबल परिवर्तन हुए ना ध्वनि जो स्वरवर्ण परिवर्तन हुए ना व्यंजन वर्ण परिवर्तन हुए किंतु आम पश्चिम ओडिशा देखे स्वरवर्ण भी परिवर्तन हुए आउ गोटे कथा हूँ संकोचन संकोचन प्रकृति में समास पर आमर जो ओडिया रे जो समास एवं संधि पर सिंह आसन सिंह चिन्हित आसन बदल आम सिंहासन तैयारी करूँ जगतर नाथ आम जगन्नाथ कहूँ मनस्ताप यहाँ देखा जाए जे शब्द गढ़ापी दुईटा शब्द भितर एमती जोड़ी दिया समास एवं संधि जमी जोड़ी दि जाए सीटा को लेकिन आम कहीपर जी शब्द संकोचन यही पांच प्रकार आम नुआ शब्द तैयारी करूँ जोड़िकी बद्ध एवं मुक्त रूपीम को सीटा कौन है गोटे संकोचन आउ गोटे ध्वन्यात्मक पुनरुक्ति आ गोटे है केवल द्वैत कथन बा रिडुप्लिकेशन गोटे हूँ व्युत्पादन एवं अन्यटी हूँ संयोजन एवं यही पांच प्रकार आम या करूँ जोटा को आम पारंपरिक भाषा कृदंत तद्धित संधि एवं समास कहला संस्कृत कहला एवं एटा को एबे एई भाषा रे ही कह जाय छी भल लई तां ता आपन करे बही रे जे एटा को ता सहित जोड़ी की गोटे गोटे वाक्य लिखि देथिले बहुत भल भाव रे पिला बुझी पाइतांते
ଏବେ ଆମେ ଯିବା ଯେ ଶବ୍ଦ କେତେ ପ୍ରକାର, ଯୋଉ ଶବ୍ଦ ତିଆରି ହୁଏ ଏଇ ଶବ୍ଦ ମାନେ, ଏଟା ଶବ୍ଦ ତିଆରି କେମିତି ହେଲା ଆମେ ଜାଣିଲେ, ଶବ୍ଦ ଯୋଉ ତିଆରି ହୁଏ ଏ ଶବ୍ଦ ମାନେ କେତେ ପ୍ରକାର। ଗୋଟେ ପ୍ରକାର ହେଲା ଯେ ସରଳ ଶବ୍ଦ, ଯୋଉ ଶବ୍ଦ ମାନଙ୍କର ନିଜର ଗୋଟେ ଅର୍ଥ ଥାଏ ଏବଂ ସେମାନେ ବାକ୍ୟରେ ଗୋଟେ ପ୍ରକାର ପଦ ହେଇକି ବା ବାକ୍ୟରେ ଗୋଟେ ଭୂମିକା ନେଇକି କ୍ରିୟା ସହିତ ତାର ସମ୍ପର୍କ ରହିକି ଗୋଟେ ଅର୍ଥ ଦେବା ସାମର୍ଥ୍ୟ ଥିବା ଶବ୍ଦ ହେଇକି ରହନ୍ତି। ଯେମିତି ବିଶେଷ୍ୟ ହେଇପାରେ, ବିଶେଷଣ ହେଇପାରେ, ସର୍ବନାମ ହେଇପାରେ, କିମ୍ବା କ୍ରିୟା ହେଇପାରେ, କିମ୍ବା କ୍ରିୟା ବିଶେଷଣ ବି ହେଇପାରେ। ଏହା ଛଡ଼ା ଆଉ କିଛି ପ୍ରକାର ଶବ୍ଦ ଅଛନ୍ତି ଯେଉଁମାନେ ଯୌଗିକ ଶବ୍ଦ ବୋଲି ଆମେ କହିପାରିବା, ସେମାନେ ଦୁଇଟା ବିଶେଷ୍ୟ ବି ହେଇପାରନ୍ତି। ଦେଖନ୍ତୁ ଆମେ ତାର ଆଗରୁ ଯେଉଁ ଶବ୍ଦ ଗଠନ କଲେ ସେଇଟା ବି ସେମିତି ଥିଲା, କିନ୍ତୁ ଏବେ ଶବ୍ଦର ଗଠନ ନୁହେଁ, ସେ ଯେଉଁ ଗଠିତ ଶବ୍ଦ ମାନଙ୍କୁ ଆମେ ପ୍ରକାର ଭେଦ କରୁଛେ। ତେଣୁ ପ୍ରଥମେ ଶବ୍ଦ ଗଠନ ପାଞ୍ଚ ପ୍ରକାର ପାଞ୍ଚ ପ୍ରକାର ଆମେ ଶବ୍ଦ ଗଠନର ନିୟମ ଦେଖିଲେ, ଏବେ ଶବ୍ଦ ଯେଉଁ ଗଠିତ ହେଲା ଶବ୍ଦ ମାନଙ୍କୁ ପୁଣି ଆଉ ଏକ ଦୃଷ୍ଟିକୋଣରୁ ଆମେ ବିଚାର କରିକି ଭାବିଲେ ଯେ ଏଇ ଯେଉଁ ଗଠିତ ହେଲା ଏମାନେ ବାକ୍ୟର ଭୂମିକା ଦୃଷ୍ଟିରୁ ଏମାନେ କେତେ ପ୍ରକାର, ଆମେ ବିଚାର କଲେ ଯେ ଆମେ ବାକ୍ୟର ଦୃଷ୍ଟି ଏମାନଙ୍କର ଭୂମିକା ଦୃଷ୍ଟିରୁ ଏମାନେ ତିନି ପ୍ରକାର। ଗୋଟେ ପ୍ରକାର ହେଇପାରେ ସରଳ ଶବ୍ଦ, ଗୋଟେ ପ୍ରକାର ହେଇପାରେ ଯୌଗିକ ଶବ୍ଦ, ଏବଂ ଗୋଟେ ପ୍ରକାର ହେଇପାରେ ସମନ୍ୱିତ ଯୌଗିକ ଶବ୍ଦ ବା ହାଇବ୍ରିଡ୍ କମ୍ପାଉଣ୍ଡ। ଓଡ଼ିଆରେ ହାଇବ୍ରିଡ୍ କମ୍ପାଉଣ୍ଡ ଶବ୍ଦର ସଂଖ୍ୟା କମ୍, କିନ୍ତୁ ଆମ ଯୋଉ ବିଦେଶରୁ ଯୋଉ ଶବ୍ଦ ଗୁଡ଼ିକ ଆସୁଛି ସେଟାକୁ ଆମେ ହାଇବ୍ରିଡ୍ କମ୍ପାଉଣ୍ଡ ବୋଲି କହିପାରିବା। ଯେମିତି କାଚ ଗ୍ଲାସ ଯୋଉ ଉଦାହରଣ ଦେଇଛନ୍ତି, ବସ୍ ଟିକେ ଉଦାହରଣ ଦେଇଛନ୍ତି, ଏମିତି ହାଇବ୍ରିଡ୍ କମ୍ପାଉଣ୍ଡ ଗୁଡ଼ିକ ପ୍ରାୟତଃ ଆନିତ ଶବ୍ଦରେ ହିଁ ତିଆରି ହେଇଥାଏ, କିମ୍ବା ବେଳେବେଳେ ଗୋଟେ ଗୋଟେ ଭାଷାର ଗୋଟେ ଶବ୍ଦ ଆଉ ଗୋଟେ ଭାଷାର ଆଉ ଗୋଟେ ଶବ୍ଦ। ଏବଂ ବେଳେବେଳେ ତ ଅଦ୍ଭୁତ ମଜା କଥା ହୁଏ, ଯେମିତି ପଶ୍ଚିମ ଓଡ଼ିଶାର କିଛି ଲୋକ କହନ୍ତି ବେଗ୍ ମୁନା, ବେଗ୍ କହିଲେ ଯାହା, ମୁନା କହିଲେ ବି ତାହା, ତାକୁ ବେଗ୍ ମୁନା ବୋଲି କହନ୍ତି। ମାନେ ସେ ସମାନ ଶବ୍ଦକୁ ଦୁଇଥର ବ୍ୟବହାର କରନ୍ତି। ଅବଶ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ଏମିତି ଅଛି, ମୋର ହଠାତ୍ ଏବେ ମନେ ପଡ଼ିଲାନି, ଅଲଗା ଅଞ୍ଚଳରେ ବି ଏମିତି ଦୁଇଟା ଶବ୍ଦ ପରସ୍ପର ସମାନ ଅର୍ଥର ଦୁଇଟା ଶବ୍ଦ ଲଗେଇକି ବି ଥାଏ। ବିଦେଶରୁ ଆସିଥିବା ଶବ୍ଦଟିକୁ ଆମେ ଠିକ୍ ଭାବରେ ନ ବୁଝିକି ତାର ଅର୍ଥ ବି କରିଦେଉ ଏବଂ ମୂଳ ଶବ୍ଦଟା ବି କହୁ। ଏମିତି ଭାବରେ ସମନ୍ୱିତ ଯୌଗିକ ଶବ୍ଦ ବି ଆମେ ତିଆରି କରୁ। ଶବ୍ଦ ଗଠନର ଯୋଉ ପ୍ରକାର ଭେଦ ବିଷୟରେ ଆପଣମାନଙ୍କୁ ଯୋଉ ଉଦାହରଣ ଦିଆଯାଇଛି, ସେଇଟା ସେଇ ସମାନ କଥାକୁ ଆଉ ଥରେ ହିଁ ଉଦାହରଣ ଦେଇଛି, ବିତ୍ପାଦନ ବିତ୍ପାଦିତ ସେଇ ସମାନ କଥା ହିଁ ଦିଆଯାଇଛି। ଏବଂ ଏବେ ଦେଖିବା ଯେ ଯୋଉ ସ୍ଥାନ ଦୃଷ୍ଟିରୁ ଆମେ ପ୍ରି ପୋଜିସନ୍ ଏବଂ ପୋଷ୍ଟ ପୋଜିସନ୍ କ'ଣ ଏ ବିଷୟରେ ଟିକେ କହିବା। ପ୍ରି ପୋଜିସନ୍ ହଉଛି ଯେତେବେଳେ ଆମେ ଦେଖୁ ଯେ ସେ ପ୍ରତ୍ୟୟଟି କୋଉଠି ଲାଗୁଛି, ତାହା ପର ପ୍ରତ୍ୟୟ ନା ପୂର୍ବ ପ୍ରତ୍ୟୟ। ଯେତେବେଳେ ପୂର୍ବ ପ୍ରତ୍ୟୟ କିମ୍ବା ପର ପ୍ରତ୍ୟୟ ହଉଛି, ଆମେ ଦେଖୁ ଯେ ଏଇ ଯୋଉ ପ୍ରତ୍ୟୟଟିର ନିଜସ୍ୱ ଅର୍ଥ କିଛି ଅଛି କି। ବେଳେବେଳେ ଏମିତି ଥାଏ ଯେ ସମୟକ୍ରମେ ଗୋଟେ ଗୋଟେ ପ୍ରତ୍ୟୟ ତାର ନିଜସ୍ୱ ଅର୍ଥ ଯୋଡି ଦେଇଥାନ୍ତି। ଯେମିତି ଆମର ଆପଣ କହିପାରିବେ ଗଲାକାଲି ଯୋଉ ଡକ୍ଟର ମହାନ୍ତି କହୁଥିଲେ, ଯେମିତି ମାଇ ମାଇ କହିଲେ ଆମର ଲିଙ୍ଗ ପାଇଁ ମାଇ ଗୋଟେ ପ୍ରିପୋଜିସନ ନିଆଯାଏ, ଗୋଟେ ପୂର୍ବ ପ୍ରତ୍ୟୟ ଭାବରେ ମାଇ ଲଗେଇଲେ ଅଣ୍ଡିରା ମାଇ, ଏଇ ଅଣ୍ଡିରା ଏକ ଅର୍ଥ ତାର ଅଛି, କିନ୍ତୁ ଏହାକୁ ଆପଣ ଅଣ୍ଡିରାକୁ ନାଉନ୍ ଭାବରେ ବ୍ୟବହାର କରିପାରିବେ ନାହିଁ, ତାକୁ ଆପଣ କେବଳ ବିଶେଷଣ ଭାବରେ ବ୍ୟବହାର କରିପାରିବେ। ଏବଂ ଏକ ଏଇ ବିଶେଷଣ ଭାବରେ ହିଁ ଏହା ଏକ ପୂର୍ବ ପ୍ରତ୍ୟୟ, ତାର ନିଜସ୍ୱ ଏକ ଅର୍ଥ ଏ ଭିତରେ ତିଆରି କରିଦେଇଛି। କିନ୍ତୁ ବେଳେବେଳେ କିଛି ରହିଛି ଯାହାର ଅର୍ଥ ବି ନାହିଁ, ଅର୍ଥ ନଥିବା, ଏଣୁ ବଦ୍ଧ ଏବଂ ମୁକ୍ତ ଉଭୟ ପ୍ରକାର ରୂପିମ ପରପ୍ରତ୍ୟୟ ଭାବରେ ଏବଂ ପୂର୍ବ ପ୍ରତ୍ୟୟ ଭାବରେ ଲାଗିପାରନ୍ତି। ଏଇ ଯେତେବେଳେ ପରପ୍ରତ୍ୟୟ ଏବଂ ପୂର୍ବ ପ୍ରତ୍ୟୟ ଭାବରେ ଜଣେ ଅର୍ଥପୂର୍ଣ୍ଣ ଲାଗେ ତାକୁ ପ୍ରିପୋଜିସନ୍ ବା ମାନେ କିନ୍ତୁ ଦ୍ୱାରା, ଦ୍ୱାରା ବି ଆମର ଗୋଟେ କେମିତି ଅର୍ଥ ଆମେ ବୁଝିଯାଉ ଦ୍ୱାରା କହିଲେ, କିନ୍ତୁ ରେ କହିଲେ ଯେମିତି ବୁଝି ହୁଏନି, ଦ୍ୱାରା କହିଲେ କେମିତି ବୁଝିଯାଏ ଏହା ଲାଗି ଲାଗି କିମ୍ବା ତୋ ଲାଗି ଏଇଟା ହେଲା, ଲାଗି ଅର୍ଥ ବି ଆମେ ବୁଝିଯାଉ, ଏହାକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଅର୍ଥପୂର୍ଣ୍ଣ ଶବ୍ଦ ଭାବରେ ବି ଆମେ ଗ୍ରହଣ କରୁ। ଏଇଟାକୁ ନେଇ ପ୍ରି ପୋଜିସନ୍ ଏବଂ ପୋଷ୍ଟ ପୋଜିସନ୍ କଥା ବିଚାର କରାଯାଇଛି। ତାପରେ ଆମେ ଆସିବା ଶେଷ ଆଡ଼କୁ, ଯୋଉ ପାର୍ଟ ଅଫ୍ ସ୍ପିଚ୍,
गला क्लास रे जने बंधु पचारुथिले जे पद एवं शब्द भितरे कोन पार्थक्य अछि। वाक्य रे जेते बेले गोटे शब्द व्यवहार हुए से एक भूमिका नहीं कि व्यवहार हुए, एक दायित्व नहीं कि भूमिका हुए। से विशेष्यर भूमिका नहीं पारे, विशेषणर भूमिका नहीं पारे, क्रियार भूमिका नहीं पारे, एवं ये जो भूमिका ग्रहण करे से भूमिका अनुसार गोटे पद बोली कहते। विशेषण भूमिका ने विशेषण पद कहते, विशेष भूमिका ने विशेषण विशेष पद कहते। एवं एटा को किसी लोक कहते माने पार्ट ऑफ स्पीच पद प्रकरण बोल कि किसी लोक कहते शब्द वर्ग बोल भी कहते, कैटेगोरी बोल भी कहते। ये जो आम देखिले जे प्रत्यय एवं प्रत्यय मान को जोड़ी जोड़ी होता शब्द मूल शब्द एम सहित केते प्रकार जिनिष प्रकृति में मिसे तार उपादान मान को गोटे लिस्ट कर तृतीय एकक। तृतीय एकक कहुच एणु जे गोटे हूँ सरल प्रकृति बा प्रातिपदिक जहा केवल माने मूल गोटे शब्द एवं से मुक्त किंवा बद्ध रूपिम लगे जेतेबेले बद्ध रूपिम लगे बद्ध रूपिम हो पारे सेटा प्रत्यय हो पारे सेटा विभक्ति प्रत्यय हो पारे। इटा विभक्ति प्रत्यय एवं प्रत्यय लागिले कौन हुए उत्पादक हुए ना सेटा अलग प्रकार हुए सेटा आम आगु आलोचना कर सारे। किंतु एहा छड़ा आउ गोटे प्रकार अच्छी जहा कि गोटे प्रकार पद अच्छी जहा मोटे किसी परिवर्तन जार हुए ना मोटे परिवर्तित तो हुए ना जहाँ आम अव्यय बोली कहूँ तार किसी क्षय क्षति हुए ना वाक्य से सब प्रकार वाक्य से गोटे प्रकार ही रहे से संबोधन हो पारे दीपसार्थक हो पारे किंबा तेबे केबे आज काली परि हो पारे एणु भिन्न भिन्न विषय हो पारे से तार अव्ययर गोटे तालिका ओडिया रे अव्ययर तालिका आप देखिए कौन सी बहरे भी गोटे स्वयं संपूर्ण अव्ययर तालिका ना अनेक विषय जहाँ किसी रूपातरित तो हुए ना कौन सी प्रभाव प्रभावित तो हुए ना समय प्रभाव में कालर प्रभाव में रूपर प्रभाव में प्रभावित तो हुए ना आम अव्यय कहूँ। एवं से अव्यय प्रायतः समस्ते मुक्त रूपिम श्रेणी अंतर्गत यहाँ बहुत गुरुत्वपूर्ण से मैंने एथपाई से मैंने निजे अर्थ तो बदलांती बदलांती से माने निजे भी अर्थ स्वयं संपूर्ण एक अर्थ प्रदान करती। एणु प्रति अव्यय हूँ एक मुक्त रूपिम यहाँ मन रखा उचित। यहाँ मन रखिले आप बुझाण बहुत समय असुविधा पड़े अव्यय मैंने निजे ही अर्थ प्रदान करती से माने मुक्त रूपिम किंतु एवं आम देखा जे जो पदरे किए बड़ जी अर्थ दिए ना जी संबंध दिए सबुबले आम देखू जे मूल शब्दटी अर्थ दिए अर्थ तत्व दृष्टि जो मूल शब्दटी हूँ अर्थ देवाई उद्दिष्ट किंतु संबंध जोड़ापाई ए प्रत्यय मान ही संबंध जोड़ते विशेषकर विभक्ति प्रत्यय मान को आप संज्ञा तार जे क्रिया एवं कर्ता भितर संबंध जोड़े विभक्ति प्रत्यय कह जाए। एणु संबंध जोड़ीबार काम हूँ प्रत्यय मानकर जदि वाक्य शब्द मान भूमिका देखिए शब्द टी केवल अर्थ प्रदान कै एणु आपारती इटा एवं जोड़ी जोड़ी घर टे तैयारी हुए इटा एवं सीमेंट जोड़ी जोड़ी सीमेंट रो काम हूँ दुईटा इटा को जोड़ा ठीक सेमती प्रकृति मान काम हूँ प्रकृति सरी प्रत्यय मान काम हूँ जो शब्द मान प्रकृति मान को मूल शब्द मान को जोड़ी जोड़ी रखा एवं अर्थ प्रदान में सहायक होगा। एतत् भिन्न आम जो संख्या पाई वचन तापरे किए कहुची मु कहुची ना से कहुची ना इनक्लूसिव मी काली जो पंचान भाई उदाहरण दौले जे ओडिया भाषार बहुत बड़ गुण हूँ जे आई एंड यू गोटे प्रकार उ एवं आउ गोटे उच्च आई एंड अल मन कर उदाहरण दौले जे आम खाइबू एवं आम खाइबा आम खाइबू कहले आप मिसुना एक्सक्लूसिवली आम मैने आई एवं हि आई एवं किंतु यू से एक्सक्लूडेड
ଆପଣ ଯିଏ ଶୁଣୁଛନ୍ତି ଶ୍ରୋତା ସେଠି ନାହିଁ, ଶ୍ରୋତାକୁ ଅସ୍ୱୀକାର କରାଯାଉଛି, କୁହାହଉଛି ତମେ ଯାଅ, ଯୋଉ ଉଦାହରଣ ତମେ ଯାଅ, କିନ୍ତୁ ଆଇ ଏବଂ ୟୁ ମିଶିକି ଯୋଉ ୱି ହୁଏ, ଆମେ ହୁଏ, ସେ ଆମେରେ ୟୁ ବି ଥାନ୍ତି ବା ତୁମେ ବି ଥାଅ, ଏଣୁ ଖାଇବା କହିଲେ ତମେ ବି ସେଥିରେ ମିଶିଥାଅ। ଏଇ ଯୋଉ ଆମର ପୁରୁଷର ଯୋଉ ଏଇ ଗୋଟେ ନୂଆ ପ୍ରକାର ପୁରୁଷ, ଏଇଟା ବି ଆମ ଭାଷାର ଗୋଟେ ବହୁତ ବଡ଼ କଥା, କିନ୍ତୁ ଦେଖାଯାଏ ଯେ ଆମ ଭାଷାରେ ଏଇଟାକୁ ସ୍ୱୀକାର କରାଯାଇନଥିଲା, ଏବଂ ଏଇଟା ବି ଗୋଟେ ଅଷ୍ଟ୍ରିକ ଭାଷାର ଗୁଣ, ଏଇ ଯୋଉ ମୁଣ୍ଡାରି ଗ୍ରୁପ ଅଫ ଭାଷାର ଗୁଣ ଆମ ଓଡ଼ିଆ ଭାଷାରେ ରହିଯାଇଛି। ଏଇଟା କିନ୍ତୁ ଅନେକ ବ୍ୟାକରଣ ବହିରେ ନାହିଁ। ଠିକ ସେମିତି ଆଉ ବଚନ ବିଷୟରେ ତ ବହୁତ କାଲି ସୁନ୍ଦର ଭାବରେ ବୁଝେଇଲେ ଯେ ଓଡ଼ିଆ ବଚନ କେମିତି ଗୋଟିଏ ମାନେ ଦୁଇଟା ତିନିଟା, ଏଇ ବିଷୟରେ ଆମେ ଆମେ ପିଲାବେଳେ ପଢୁଥିଲେ ତିନିଟା ବଚନ, ଏବେ ଆମେ ଦେଖିଲେ ଯେ ସେ କହିଲେ ଦେଢ଼ଟା ବଚନ ଅଛି, ଗୋଟିଏ ଏବଂ ଅଧା ବଚନ ଅଛି, କାହିଁକି ନା ଆମର ଯୋଉ ବହୁବଚନ ସେଟା ଏକବାରେ ୱେଲ ରୁଲ ଗଭର୍ନ ନୁହେଁ, ନିୟମ ବନ୍ଧା ନୁହେଁ, ମାନେ ଜୀବନ୍ତ ବସ୍ତୁ ହେଲେ ବହୁବଚନ ହୁଏ, ଏବଂ ଯଦି ମୃତ ବସ୍ତୁ ହୁଏ କିମ୍ବା ଯଦି ଅପ୍ରାଣୀବାଚକ ଶବ୍ଦ ହୁଏ, କାର ମାନେ ଯାଉଛି, ପଥର ମାନେ ପଡ଼ିଛି କିନ୍ତୁ ପିମ୍ପୁଡ଼ି ମାନେ ଯାଉଛନ୍ତି, ଏବଂ ମାନେ ପତଙ୍ଗ ମାନେ ଉଡୁଛନ୍ତି, କିନ୍ତୁ ଯଦି ପତଙ୍ଗ ପତଙ୍ଗକୁ ଯଦି ଜଣେ ଲୋକ ପତଙ୍ଗ ଅର୍ଥରେ ହିନ୍ଦୀ ଅର୍ଥରେ କହେ, ସେଇଟା ଉଡୁଛି ହେବ, ଉଡୁଛନ୍ତି ହେବ ନାହିଁ, ଯଦିଓ ଉଡ଼ିବା କାମଟା ପକ୍ଷୀମାନେ ଜୀବନ୍ତ ବସ୍ତୁ କରେ, ମାନେ ଏଣୁ ଗୁଡ଼ି ଗୁଡ଼ିକ ଉଡୁଛନ୍ତି ନୁହେଁ, ଗୁଡ଼ି ଗୁଡ଼ିକ ଉଡୁଛି। ଆଉ ଗୋଟେ ମଜା କଥା ଏଇ ପ୍ରସଙ୍ଗରେ ମୋର ମନେ ପଡ଼ିଲା, ଏବେ ଗୋଟେ ହାଇସ୍କୁଲର ଗୋଟେ ବ୍ୟାକରଣ ବହିରେ ଥରେ ଲେଖା ହେଇଥିଲା ଯେ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ପରିକ୍ରମା କରନ୍ତି। ଗୋଟେ ପିଲା ଛିଡ଼ା ହେଇକି ପଚାରିଲା, ଆଜ୍ଞା ଗ୍ରହମାନେ ତ ଆପଣ ଆମର କ୍ଲାସରେ କହୁଛନ୍ତି ଯେ ନିର୍ଜୀବ ପଦାର୍ଥ ଗ୍ରହମାନେ ସେମାନେ କେମିତି ପରିକ୍ରମା କରନ୍ତି? ନା ଯେହେତୁ ସେମାନେ ବୁଲିବା କାମ କରୁଛନ୍ତି, ଏଣୁ ସେମାନଙ୍କୁ ଜୀବନ୍ତ ପଦାର୍ଥ ବୋଲି ଭାବି ଦିଆହେଇଛି। କିନ୍ତୁ ତାହେଲେ ତ କାର ବି ବୁଲିବା କାମ କରୁଛି, ସେ ପିଲାଟା କହିଲା କାର ବି ତ ବୁଲିବା କାମ କରୁଛି, କାର ବି ତ ତାହେଲେ କାର ମାନେ ଯାଉଛନ୍ତି ହେବା କଥା। ତାପରେ ଶିକ୍ଷକ ବଡ ଅଡୁଆରେ ପଡିକି କହିଲେ, ନାଇଁ ନାଇଁ ଗ୍ରହମାନଙ୍କୁ ଯେହେତୁ ପୂଜା କରାଯାଏ, ଏଣୁ ସେମାନେ ମାନନୀୟ ଭାବରେ ସେମାନେ ବହୁବଚନ ହେଇଛନ୍ତି। ଏଣୁ ଏମିତି ଆମର ବହୁବଚନ ବ୍ୟବସ୍ଥାରେ ଅନେକ ମଜା କଥା ଅଛି। କାଲି ତ ଭାଇ ଗୋଟେ ଦୁଇଟାକୁ ଉଦାହରଣ ଦେଲି, ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ଉଦାହରଣ ଦେଲି। ଏଇ ଯୋଉ ଲିଙ୍ଗ ବି ସେମିତି, ଆମର ଲିଙ୍ଗ ଆମ ଓଡ଼ିଆ ଭାଷାରେ ଗୋଟେ ବ୍ୟାକରଣିକ କେଟେଗୋରୀ ନୁହେଁ, ଏହା ଏକ ଶାରୀରିକ କେଟେଗୋରୀ। ଏଇଟା ମାନେ ଯୋଉମାନଙ୍କୁ ଆମେ ପାଖରେ ଦେଖିପାରୁ ସେମାନଙ୍କର ଲିଙ୍ଗ ଆମେ କହୁ, ଯୋଉମାନଙ୍କ ସହିତ ପରିଚିତ, ମାନଙ୍କ ମାମୁ ମାଇଁ, ଯୋଉ ପୁରୁଷ ସ୍ତ୍ରୀ ମା ବାପା, ଏଇଟା ସବୁ ଆମେ ପାଖରେ ଯାଇ। କିନ୍ତୁ ଯଦି ଆମେ ଚଢ଼େଇକୁ ଆପଣ ବହୁତ କମ ଚଢ଼େଇ ମାନେ ପଶୁପକ୍ଷୀ ମାନଙ୍କର ମୟୂର ଏବଂ ମୟୂରୀ, ଏଣୁ ମୟୂର କୁକୁଡ଼ା ଏମାନେ କୋଉଟା କୋଉ ଲିଙ୍ଗ ହେବ? ଯେମାନେ ଯଦି କୁକୁଡ଼ାକୁ କୁକୁଡ଼ି ବୋଲି ଲୋକ କହନ୍ତିନି, ତା ପାଇଁ ଅଲଗା ଅଲଗା ଶବ୍ଦ ହିଁ ଅଛି। ଏଣୁ ଏଇ ଶବ୍ଦର ଏଇଟା ଲିଙ୍ଗ ପରିବର୍ତ୍ତନ ଆମେ ଭାବିବା ଉଚିତ ନୁହେଁ, ମାମୁଁର ଲିଙ୍ଗ ପରିବର୍ତ୍ତନ ମାଇଁ ଭାବିବା ଉଚିତ ନୁହେଁ। ଲିଙ୍ଗ ପରିବର୍ତ୍ତନର ଏକ ବ୍ୟାକରଣିକ ନିୟମ ଓଡ଼ିଆ ଭାଷାରେ ନାହିଁ, ଏବଂ ଲିଙ୍ଗଗତ ଅନ୍ୱିତି ବା ବିଶେଷଣ ସହିତ କ୍ରିୟା ସହିତ ଲିଙ୍ଗର ସମ୍ପର୍କ ନାହିଁ। ଠିକ ସେମିତି କାରକ ବିଷୟରେ ବି କୁହାଯାଇପାରେ, ଏବଂ କୁହାଯାଇପାରେ ଯେ ଆମର ଯୋଉ କାରକ ସବୁ ରହିଛି ଏଇଟା ବି ଅନେକ ଦୃଷ୍ଟିରୁ ବ୍ୟାକରଣ ସଂସ୍କୃତ ବ୍ୟାକରଣ ନିୟମ ନୁହେଁ, ଅନୁସାରେ ନୁହେଁ। ଏବଂ ଆମର ଗୋଟେ କେସ୍ ଗ୍ରାମାର ବୋଲି ଗୋଟେ ନୂଆ କନସେପ୍ଟ ଏବେ ଚାଲିଛି, ସେ କର୍ତ୍ତା ସହିତ ଯୋଉ କ୍ରିୟାର ସମ୍ପର୍କକୁ ନେଇକି କାରକ ସବୁ ତିଆରି ହେଇଛି। ଲାଟିନ୍ରେ ଅଲଗା ପ୍ରକାର ଥିଲା, ସଂସ୍କୃତରେ ଅଲଗା ପ୍ରକାର ଥିଲା, ଅଲଗା ଆଦିବାସୀ ଭାଷା ମାନଙ୍କରେ ଅଲଗା ପ୍ରକାର ଥିଲା, ଏବଂ ଓଡ଼ିଆରେ ତାହା କେମିତି ନୂଆ ପ୍ରକାର ହେଇଛି, ସେ ବିଷୟରେ ଅନେକ କଥା ପ୍ରକୃତିରେ ଆଲୋଚନା କରିବାର ଅଛି। କିନ୍ତୁ ଆପଣଙ୍କ ବହିରେ ଯାହା ଅଛି ସେଥିରେ ହିଁ ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ। ମାନେ ଭିକା ସମ୍ପ୍ରଦାନ କାରକ ଆମର ପୃଥିବୀରେ ସବୁଠାରୁ ବଡ଼ ହଉଛି ସମ୍ପ୍ରଦାନ କାରକ ଏବଂ ଦ୍ୱିତୀୟ କର୍ମ କାରକ, ଦୁଇଟା ଯେହେତୁ କୁ ବିଭକ୍ତି ଚିହ୍ନ ଅଛି, ଏଇଟା ପାଇଁ ଅସୁବିଧା ଅଛି, ଏବଂ ଏଇଟାକୁ ଆପଣ ଏତିକି ଭାବରେ ହିଁ ବୁଝିଥାନ୍ତୁ। ମୁଁ ଭାବୁଛି ଯେ ସମୟ ବି ଆମ ପାଖରେ ବହୁତ କମ୍ ଅଛି, ମତେ କୁହାଯାଇଛି ଯେ ଏଇଟା ୟୁନିଟ୍ଟା ମାନେ ଏଇ ବ୍ଲକ୍ଟାକୁ ଶେଷ କରିବାର ଅଛି, ଆଉ ଅଳ୍ପ ସମୟ ବି ଅଛି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଆ କାଳ, ଏଇଟା ଏ ବିଷୟରେ
ଅନେକ କଥା ପ୍ରକୃତିରେ ଆମର ଯୋଉ ପାରମ୍ପରିକ ବ୍ୟାକରଣ ବହିରେ ଅନେକ କଥା ଠିକ୍ ଭାବରେ ଲେଖାଯାଇ ନାହିଁ। ଆମେ କାଳକୁ ଘଟଣାର ସମୟ ବୋଲି ଭାବୁ। ଆମେ ଭାବୁ ଯେ ଘଟଣା, ମନେକର ମୁଁ ଖାଇଲି, ଜଣେ ଯଦି କହୁଛି କିମ୍ବା ମୁଁ ଦେଖିଲି କହୁଛି, ଆମେ ଭାବୁ ଯେ ଏହା ଅତୀତ କାଳରେ ଘଟିଛି। ଏଇ ଅତୀତ ବର୍ତ୍ତମାନ ଏଇସବୁ ଏଇଟା କାଳ ଏବଂ ସମୟ, ଏ ବିଷୟରେ ଗୋଟେ ବହୁତ ବଡ଼ ଚର୍ଚ୍ଚାର ଅପେକ୍ଷା ରହିଛି ଓଡ଼ିଆ ସାହିତ୍ୟରେ। ପ୍ରଥମ କଥା ହେଲା, ଆପଣଙ୍କୁ ଖାଲି ସହଜରେ ବୁଝିବା ପାଇଁ ମୁଁ ଗୋଟେ କଥା କହିବି, ସେଇଟା ହେଲା ଯେ ସମୟ ରେଖାରେ ଯେ ବକ୍ତା ଯେ କହୁଛି ସେ ଛିଡ଼ା ହେଇଛି କୋଉଠି ଏବଂ କୋଉ ତାର ପଛ କଥା କହୁଛି କି ଆଗ କଥା। ମୁଁ ଆସନ୍ତା କାଲି ଯିବି ବୋଲି ଭାବିଥିଲି, ଏଇଟା ଦେଖନ୍ତୁ ଏଇ ବାକ୍ୟରେ ଯୋଉ ସେ ଆସନ୍ତାକାଲି ଯିବି ବୋଲି ଭାବିଥିଲି, ସେ ଭବିଷ୍ୟତରେ ଯାଇ ନାହିଁ, ଭବିଷ୍ୟତରେ ସେ ପହଞ୍ଚିନି, ସେ ଭାବିଥିବା ଘଟଣାକୁ ନେଇକି କହୁଛି ଯେ ଆସନ୍ତାକାଲି ମୁଁ ଯିବି ବୋଲି ଭାବିଥିଲି। ଏଣୁ ସମୟ ସହିତ ଏବଂ ସେ ବର୍ତ୍ତମାନରେ ଛିଡ଼ା ହେଇକି କହୁଛି ମୁଁ ଆସନ୍ତାକାଲି ଯିବି ବୋଲି ଭାବିଥିଲି। ଏଣୁ ସମୟ ସହିତ ଏଇ ଯୋଉ ଏଇଟାର ନୁହେଁ, ଏଇଟା କେବଳ ତାର ଅଭିବ୍ୟକ୍ତିଗତ ସୁବିଧା ପାଇଁ ଆମର କାଳ ବ୍ୟବସ୍ଥା ଅଛି, ଏବଂ ଏ କାଳ ବ୍ୟବସ୍ଥାରେ ଗୋଟେ ଯୋଉ ଆଭ୍ୟାସିକ ଗୋଟେ ଅଛି, ଗୋଟେ ସମ୍ଭାବନା ଗୋଟେ କାଳ ଅଛି, ମନେ କରନ୍ତୁ ଏମିତି ହୋଇଥାନ୍ତା, ଏଟା ସମୟର ଆପଣ କୋଉଠି, ମାନେ ଏମିତି ହେଇନାହିଁ, ଅତୀତରେ ବି ହେଇନାହିଁ, ଭବିଷ୍ୟତରେ ବି ହେଲା ନାହିଁ, ଏମିତି ହେଇଥାନ୍ତା, ତୁ ଯଦି ଯାଇଥାନ୍ତୁ, ତୁ ଯଦି ଖାଇଥାନ୍ତୁ, ତୁ ଯଦି ଦେଖିଥାନ୍ତୁ, ଏଟାକୁ ଆମେ କୋଉ କାଳ ବୋଲି କହିବା, ଏଟାକୁ ସେମାନେ ସମ୍ଭାବନା କାଳ ବୋଲି କହୁଛନ୍ତି। ଏଣୁ କାଳକୁ ଯୋଉ ଅତୀତ ବର୍ତ୍ତମାନ ଭବିଷ୍ୟତ କରିକି ଯୋଉ ବିଚାର କରାଯାଇଛି, ସେ ଭିତରେ ବି ବିଷୟରେ ବି ଟିକେ ଅନେକ ନୂଆ ଚର୍ଚ୍ଚାର ଆବଶ୍ୟକତା ରହିଛି। ଠିକ ସେମିତି ଯୋଉ ପଦବନ୍ଧ, ପଦବନ୍ଧ କଥା ଆମେ ଆର କ୍ଲାସରେ ବି ଆଲୋଚନା କରୁଥିଲେ, ଏଇ ପଦବନ୍ଧ ପ୍ରକୃତରେ ମାନେ ଯୋଉ ପଦ ବା ଯୋଉ ଅର୍ଥପୂର୍ଣ୍ଣ ଏକକଟି, ଗୋଟେ ଶବ୍ଦରେ ହେଇପାରେ, ଏକାଧିକ ଶବ୍ଦରେ ହେଇପାରେ, ସମ୍ମିଳିତ ହୋଇ ଗୋଟିଏ ପ୍ରକାର ଅର୍ଥ ବ୍ୟବହାର କରନ୍ତି ଏବଂ ସେମାନଙ୍କୁ ଏପଟ ସେପଟ କଲେ ଅର୍ଥ ଅଲଗା ଅଲଗା ହେଇଯାଏ। ମୁଁ ଗୋଟେ ଉଦାହରଣ ପାଇଁ କହିବି, ଅତି ଚିପୁଡ଼ିଲେ ଲେମ୍ବୁ ପିତା, କି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏ ତିନିଟା ଭିତରୁ କୋଉଟା ଠିକ ଯଦି କହିବେ। ଆମେ ସମସ୍ତେ ଅତି ଚିପୁଡ଼ିଲେ ଲେମ୍ବୁ ପିତା, ଏଇ ଅତିଟା ଚିପୁଡ଼ିବା କାମର ଆଗରେ ହିଁ ରହିବା କଥା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏ ଅତିଟା ଲେମ୍ବୁର ମାନେ ଆଡଜେକ୍ଟିଭ ନୁହେଁ, ଲେମ୍ବୁର ବିଶେଷଣ ନୁହେଁ, କିନ୍ତୁ ଆମର ଯୋଉ ଅଛି ପ୍ରୋଭର୍ବ ମାନେ ତାର ସେମାନେ ଯୋଉ ଫୋରଗ୍ରାଉଣ୍ଡିଂ ବା ଆଗକୁ ପଛକୁ କରିକି ଅର୍ଥ ଦୃଷ୍ଟିରୁ ଗୁରୁତ୍ୱ ପ୍ରଦାନ କରିବା ପାଇଁ ବହୁତ ସମୟରେ କୋଉଠି କୋଉଠି ରଖିବ ତାର ପରିବର୍ତ୍ତନ କରିଥାନ୍ତି। ଆମେ ଆମର ଯୋଉ ପ୍ରୋଭର୍ବ ମାନଙ୍କ ଷ୍ଟଡି କଲେ ଜାଣିପାରିବା ଯେ ଯୋଉ ପଦବନ୍ଧ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭାଷାରେ, ଏବଂ ଯଦି ପଦବନ୍ଧ ଠିକ ଭାବରେ ରହିବ ନାହିଁ ତାହେଲେ ଭାଷାର କେମିତି ଅର୍ଥଗତ ଅସୁବିଧା ହୁଏ। ମୁଁ ଯେମିତି ଗଲା କ୍ଲାସରେ ଯୋଉ ଉଦାହରଣ ଦେଇଥିଲି, କାଳି କ୍ଷୀର ଗାଈ ଧଳା ମିଠା, କାଳି ଗାଈର କ୍ଷୀର ମିଠା ନକରି ମାନେ କାଳି ଖାଇ କାଳି କ୍ଷୀର ଗାଈ ମିଠା ଯଦି କରିବା ଏପଟ ସେପଟ କରିକି ତାହେଲେ ଯେମିତି ଅସୁବିଧା ହେବ ସେମିତି ଅସୁବିଧା ହୁଏ। ତେଣୁ ବିଶେଷ୍ୟକୁ ନେଇକି ଯୋଉ ପଦବନ୍ଧ ଏବଂ କ୍ରିୟାକୁ ନେଇକି ଯୋଉ ପଦବନ୍ଧ, ବା ଏଟାକୁ ସଦା ସହଜ କହିଲେ ଯେ ନାଉନ୍ ଫ୍ରେଜ୍ ଏବଂ ଭାର୍ବ ଫ୍ରେଜ୍, ଏଇ ଦୁଇଟା ଓଡ଼ିଆରେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଅଛି, ଏବଂ ସେଇଟା ମୁଁ ଗଲା କ୍ଲାସରେ ବି କହିଥିଲି ଯେ ଗୋଟେ ହାଇସ୍କୁଲ ଗ୍ରାମାର ବହିରୁ ଆପଣ ପଢ଼ନ୍ତୁ, କାହିଁକିନା ଏତେ ସେଟା ବହୁତ ଗୁଡ଼ାଏ କଥା ସେଥିରେ ଅଛି, ବହୁତ ଗୁଡ଼ାଏ ଉଦାହରଣ ଅଛି ହାଇସ୍କୁଲ ଗ୍ରାମାର ବହିରେ, ସେଟା ପଢ଼ିଦେଲେ ଆପଣ ଜାଣିପାରିବେ ଯେ କ୍ରିୟା ପଦବନ୍ଧ କ'ଣ ଏବଂ ବିଶେଷ୍ୟ ପଦବନ୍ଧ କ'ଣ। ତାପରେ ଆଉ ଗୋଟେ କଥା ହଉଛି ଯେ ଯେମିତି ଆମେ ଦେଖୁ ଯେ ଭାଷା ପରିବର୍ତ୍ତନ ହୁଏ, ସେମିତି ରୂପତାତ୍ତ୍ୱିକ ନିୟମର ମଧ୍ୟ ପରିବର୍ତ୍ତନ ରହିଛି, ଅନେକ ପରିବର୍ତ୍ତନ ରହିଛି, ଏବଂ ଏଇ ପରିବର୍ତ୍ତନ ଗୁଡ଼ିକ ଆମେ ଯେମିତି ସବୁ ଧ୍ୱନିର ପରିବର୍ତ୍ତନର ଯୋଉ କାରଣ ସବୁ ଜାଣିଛେ, ଯେ ସରଳୀକରଣ ଗୋଟେ, ନୂତନତା ପ୍ରତି ଆଗ୍ରହ ଗୋଟେ, ଭୁଲ ଉଚ୍ଚାରଣ ଗୋଟେ, ଲୋକ ଭାଷା ବା ଯୋଉ ମାତୃଭାଷା ଆମର ଥାଏ,
ଆମର ଶିକ୍ଷାଗତ ଜନ୍ମରୁ ଯେଉଁ ଭାଷା ଆମେ କହୁଥାଉ ବା ଯେଉଁ ଅଞ୍ଚଳର ଭାଷା ଆମେ କହୁଥାଉ ତାର ଗୋଟେ କାରଣ ଅଛି, ଯାହାଫଳରେ ଆମେ ଭ୍ରମ ଉଚ୍ଚାରଣ କରୁ, ଠିକ ଉଚ୍ଚାରଣ କରୁନାହୁଁ। ବେଳେବେଳେ ଆମେ ଯୋଉ ମା, ମନେ କରନ୍ତୁ ଜଣଙ୍କର ମା କିମ୍ବା ଯୋଉ ପରିବେଶରେ ହଉଛି, ସେ ପରିବେଶ ଗୋଟେ ଭୁଲ କଥା କହୁଛି, ଅନୁକରଣ ସେ ଠିକ ଭାବରେ ଗୋଟେ ପିଲା କରିପାରୁନାହିଁ। ଏଇସବୁ କାରଣରୁ ରୂପଗତ ପରିବର୍ତ୍ତନ ହୁଏ। ଏଇ ଯେଉଁ ରୂପଗତ ପରିବର୍ତ୍ତନକୁ 5 ପ୍ରକାର ବୋଲି କୁହାଯାଉଛି। ସେଟା ଧ୍ୱନି ଦୃଷ୍ଟିରୁ କେମିତି ପରିବର୍ତ୍ତନ ହୁଏ, କେମିତି ବେଳେବେଳେ ନୂଆ ପ୍ରତ୍ୟୟ ପଳେଇ ଆସେ, କିଛି କିଛି ଭୁଲ ପ୍ରତ୍ୟୟ ଆମେ ଉଚ୍ଚାରଣ କରୁ, କେତେବେଳେ ଆମେ ଅଲଗା ଭାଷାରୁ ଗୋଟେ ପ୍ରତ୍ୟୟ ପଳେଇ ଆସେ, ବେଳେବେଳେ ଧାତୁ ମାନଙ୍କର ଆଦେଶ ହୁଏ। ଏଇଟା ପ୍ରକୃତିରେ ରୂପ ସ୍ୱନମିକ ପରିବର୍ତ୍ତନର ଗୋଟେ ଗୋଟେ ବହୁତ ବଡ କାରଣ। ଏଇ ରୂପ ସ୍ୱନମିକ ପରିବର୍ତ୍ତନ କୁ ଏଇଟାକୁ ହିଁ ଆପଣମାନଙ୍କର ଏଠି କରାଯାଇଛି ଯେ ରୂପ ବା ଯୋଉ ମର୍ଫିମର ସ୍ୱନ ଦୃଷ୍ଟିରୁ କେମିତି ପରିବର୍ତ୍ତନ ହୁଏ। ଯେତେବେଳେ ଆଉ ଗୋଟେ ସ୍ୱନ ସହିତ ଆସେ, ମୁଁ ଯେମିତି କହୁଥିଲି ଯେ ଉତ୍ ଯୋଗ ଲାସ ଉଲ୍ଲାସ, କିମ୍ବା ଆପଣ ଯେହେତୁ ବାକ୍ ଯୋଗ ଦେବୀ, ବାଗ ଯୋଗ ଦେବୀ ବାକ୍ ଦେବୀ, ମାନେ କଟା କେତେବେଳେ ଗ ହେଇଯାଉଛି, ମାନେ ତଟା କେତେବେଳେ ଲ ହେଇଯାଉଛି, ତତ୍ଜନିତ ଆପଣ ଦେଖିବେ ତଟା ଜ ହେଇଯାଉଛି। ଏଣୁ ଏଇ ସବୁ ସଂସ୍କୃତର ଯୋଉ ନିୟମ ଥିଲା ଏବଂ ଏବେ ବି ତାହା ଓଡ଼ିଆରେ ଆମର ପ୍ରଚଳିତ ଅଛି, ଏଇଟା ସ୍ୱର ସଙ୍ଗତି ଦୃଷ୍ଟିରୁ ବେଳେବେଳେ ବଦଳି ଯାଏ, ସମାନ ବି କେତେବେଳେ ହେଇଯାଏ କେତେବେଳେ ବଢ଼ିଯାଏ, ଏଇଟା ରୂପ ସ୍ୱନର ପରିବର୍ତ୍ତନ କରେ। ଏବଂ ବିଶେଷ କରି କ୍ରିୟାର ରୂପ ସ୍ୱନର ପରିବର୍ତ୍ତନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ କ୍ରିୟା ରୂପ ସ୍ୱନ ପରିବର୍ତ୍ତନ ବିଷୟରେ ଆମେ ଯଦି ଆଲୋଚନା କରିବା, ସେଇଟା ଗୋଟେ ବହୁତ ବଡ ବିଷୟ ପ୍ରକୃତିରେ। ମନେ କରନ୍ତୁ ଖୁଆ ହେଲା ଖାଇଲି, ତାପରେ ଯୋଉ ପ୍ରେରଣାର୍ଥକ ମାନେ ଗୁଆ ହେଲା ଗାଇଲି, ଏଇ ଯୋଉ ଆପ୍ ଲାଗି ଲାଗି ଲାଗିକି ପ୍ରେରଣାର୍ଥକ କରନ୍ତି, କେମିତି ଆମର ବହୁତ ଗୁଡ଼ାଏ କ୍ରିୟା ତାକୁ ଠିକ ଭାବରେ ଗ୍ରହଣ କରନ୍ତି ନାହିଁ, ସେତେବେଳେ ସେଟା ଇଏ ହେଇଯାଏ। ମନେ କରନ୍ତୁ ଯେମିତି ଦେବା ନେବା ଯେମିତି ହୁଏ, ଦିଆ ହେଲା ନିଆ ହେଲା ହେଇଯାଏ, ଏଇ ଯୋଉ ଏ କାହିଁକି ଇ ହେଲା, ଏଇଟା ତା ସ୍ୱନ ପରେ ଦେବା ଦିଆ ହେଲା ନେବା ନିଆ ହେଲା, ଏ ଗୁଡିକ ମାନେ ଏକାର ଗୁଡିକ ସବୁ ହର୍ଷେଇରେ ରୂପାନ୍ତରିତ ହଉଛି। ଏଇ ଯୋଉ ସ୍ୱନମିକ ପରିବର୍ତ୍ତନ ବା ଧ୍ୱନିଗତ ପରିବର୍ତ୍ତନ ହଉଛି, ଏହା ବି ଏକ ରୂପ ବିଜ୍ଞାନର ବହୁତ ବଡ ଆଲୋଚନାର ବିଷୟ। ଧନ୍ୟବାଦ ଆପଣମାନଙ୍କୁ। ଆମେ ଆଉ ଅଲଗା ଯୋଉ ଆର ଚାପ୍ଟରଟି ଆମେ ଆର କ୍ଲାସରେ ପ୍ରକୃତିରେ ପଢିବା, ଯେତେବେଳେ ଅର୍ଥ ବିଜ୍ଞାନ ବିଷୟରେ ପଢିବା। ଯଦି କିଛି ପ୍ରଶ୍ନ ଥାଏ, କାହିଁକିନା ମୁଁ ଭାବୁଛି ଯେ ଆପଣମାନଙ୍କ ପ୍ରଶ୍ନ ଅନେକ ଥିବ, ମୁଁ ଆଶା କରୁଛି, ଆମେ ପ୍ରଶ୍ନ ଯଦି ଆଲୋଚନା କରିବା ତାହେଲେ ବେଶୀ ଭଲ ହେବ। ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ, ସେମାନେ ପ୍ରକୃତିରେ ତା ପ୍ରଶ୍ନ ହିଁ ଦିଅନ୍ତୁ, ଯାହାଫଳରେ ଆମେ ଆଲୋଚନା କିଛି କରିବା। ଏବଂ ଆର ଏକକ, ଆର 5ଟା ଏକକ ମୁଁ ଦେଖୁଥିଲି, ଆର ଏକକରେ ବିଶେଷ ଅସୁବିଧା ନାହିଁ, କିମ୍ବା ତାର ପରବର୍ତ୍ତୀ ଯୋଉ ଅର୍ଥ ବିଜ୍ଞାନର ଏକକ ମାନଙ୍କରେ ବି ବିଶେଷ ଅସୁବିଧା ନାହିଁ। ଏଠି କିନ୍ତୁ ଅନେକ କଥା ଅଛି, କାହିଁକି ନା ବ୍ୟାକରଣ ବହିରେ ଆମେ ଯୋଉ ହାଇସ୍କୁଲରେ କିମ୍ବା କଲେଜରେ ଯୋଉ ବ୍ୟାକରଣ ବହି ଗୁଡିକ ପଢିଥିଲେ ତାହାଠାରୁ ଏହା ଭିନ୍ନ, ଏଣୁ ଏହା ଟିକେ ନିୟମବଦ୍ଧ ଭାବରେ ଏବଂ ସ୍ପଷ୍ଟ ଭାବରେ ବୁଝା ହେବା କଥା, ଏବଂ ସେଇଟା ଏ ବହିରେ ବିଶେଷ ହେଇପାରି ନାହିଁ, ଯାହାଫଳରେ ଆପଣଙ୍କର ଅନେକ ପ୍ରଶ୍ନ ଥିବ। ମୁଁ ଆଶା କରୁଛି ଆପଣମାନେ ଯାହା ସନ୍ଦେହ ଥିବ ପଚାରିବେ। ଧନ୍ୟବାଦ ପ୍ରକୃତରେ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କୁ, ସୁନୀତିଙ୍କୁ ଏବଂ ସବୁ ଛାତ୍ରଛାତ୍ରୀଙ୍କୁ ଯେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ପ୍ରଶ୍ନ ତାଙ୍କର ଯଦି ମୁଁ କିଛି ଉତ୍ତର ଦେଇପାରିବି ଏବଂ ସହାୟକ ହେଇପାରିବି ତାଙ୍କର ବୁଝିବାରେ ତାହେଲେ ମୋତେ ବେଶୀ ଖୁସି ଲାଗିବ। ଧନ୍ୟବାଦ ସୁନୀତି। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବହୁତ ବଢିଆ ଭାବରେ ବ୍ୟାକରଣକୁ ବୁଝେଇବାଟା ମୋ ହିସାବରେ ସବୁଠାରୁ କାଠିକର ପାଠ, କିନ୍ତୁ ଆପଣ ବହୁତ ବଢିଆ ଭାବରେ ବୁଝେଇଛନ୍ତି। ଆଉ ପ୍ରଶ୍ନ ଗୁଡାକ ବି ଆସିବା ଆରମ୍ଭ ହେଇଗଲାଣି ସାର୍। ମୁଁ ଦେଖୁଥିଲି ଜଣେ ସ୍ୱାତି ସୁମନ, ସ୍ୱାତି ସୁମନ ମୁଁ ଅନୁରୋଧ କରୁଛି ତମେ ତୁମର ମାଇକଟା ଅନମ୍ୟୁଟ କରିକି ପ୍ରଶ୍ନଟି ପଚାର। ସ୍ୱାତି ସୁମନ ସାର୍, ନମସ୍କାର। ନମସ୍କାର।
मैम नमस्कार नमस्ते सर, मोर प्रश्न थिला रूप स्वर्णिम विज्ञान कहाँ को कहा जाए से विषय टिके जानिबार थिला। आउ दुईटी प्रश्न सर मो चैट बॉक्स रे लिखि थिला। आ गोटे क्वेश्चन प्रश्न थिला नोम चॉम्स्की बा ता यूनिवर्सल ग्रामर ता ताहा को कहा को माने कहा जाए तारो संज्ञा कोन मो सेटा से जानिबा को चाहथिले सर। ठीक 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 मो अच्छा मो प्रथमे नोम चॉम्स्की को यूनिवर्सल ग्रामर विषय रे कहछि। यूनिवर्सल ग्रामर हेउची जे मनीषर मस्तिष्क रे गोटे व्याकरण व्यवस्था अच्छी। आमर लेफ्ट हेमिस्फीयर तुम्हें जानिथिबो जे आमर जो मस्तिष्क दुईटा भाग अच्छे लेफ्ट राइट। लेफ्ट हेमिस्फीयर रे बा डाहाण पाखर एथिरे गोटे एलईडी अच्छे लांगुएज एक्वायरिंग डिवाइस ताको कहंती लांगुएज एक्वायरिंग डिवाइस भाषा शिखिबार उपादान जंत्र बोली कहिपारो। से जंत्र रे से पृथ्वीर सबु भाषा गोटे मनीष छुआ जो अंचल रे जन्म हेब से भाषा हेब। जमी तुम गोटे मोबाइल आनल मोबाइल तुम कौ भाषा कर देख ना गोटे लांगुएज अप्सन थाए लांगुएज अप्सन तुम जी लांगुएज अप्सन अफ्ट कले तुम जब चाइनीज करें तुम कोरिया मोबाइल चाइनीज भाषा आसो हिंदी कर हिंदी हे ओडिया कले ओडिया हे एवं ओडिया एड है आग ना इंग्राजी कले आम प्रायत इंग्राजी करुले ओडिया हिंदी भी प्रादेशिक भाषा सब कर मोबाइल रे कौन सब भाषा थी ना एमती ना मोबाइल रे सब भाषार गोटे छांच थी एवं जो भाषार नियम तुम अप्ट कल से इनपुट दल से भाषार इनपुट पाई गोटे बक्स आम मनीषर मस्तिष्क भी गोटे भाषार गोटे छांच अच्छी भाषा अधिग्रहण रोटे छांच अच्छी भाषा शिखिबार गोटे छांच अच्छी। से छांच रे जो परिवेश रे से छुआटा जन्मिला ता भितर इनपुट दिया हला ता मां कहिला भिन्न भिन्न कथा ता बापार पाखर सुनिला ता भाई पाखर सुनिला तार समाज पाखर सुनिला से सुनिला परे से जो व्याकरण व्यवस्था से मन भितर जानिथिला ताकू से अंशटी को शिखिला जो अंशटा तार एबे से परिवेश पे दरकार। एणु 12 वर्ष भितर जदि गोटे छुआ 3टा कि 4टा कि 5टा भाषा रे ताकू अभ्यस्त कर दिया हेबो समय प्रथमे टिके असुविधा हे पारे जो देखिबो किछि दिन परे 3-4टा भाषा को मातृभाषा परे कहिबो जो दिल्ली रे छुआ माने हिंदी कहि पारंती भलो इंग्राजी कहि पारंती भलो एबे सेति पे सरकार कहउछन्ति जे कम बयसरु इंग्राजी पढाओ मातृभाषा तार अनेक मातृभाषा हे पारे मातृभाषा रो जो क्रुअलिटी ऑफ मदर टंग बोली कहंती ताको बहुत गुडा मातृभाषा तार मातृभाषा हे जाई पारे। एवं ए जो मनीषर मन भितर मस्तिष्क भितर जो भाषा प्रशिक्षण रो जो जंत्रटी रहिछि ताहा एक व्याकरण निर्भर व्याकरण द्वारा नियंत्रित एक जंत्र एवं से सॉफ्टवेयर रो ना होची यूनिवर्सल ग्रामर। किंतु आम जो से यूनिवर्सल ग्रामर रो आम गोटे लोकल लांगुएज ग्रामर रे परिवर्तन करू किंतु करू ना आम तार से अंश टाक ही व्यवहार करू जमी गोटे रेडियो रे तुम रेडियो रे सब चैनल बाजी पार कि तुम गोटे फ्रिक्वेन्सी रखीदल से रेडियो से फ्रिक्वेन्सी बाज तुम टी अनेक किसी सब चली तुम टाटा स्काय लगे सब चली तुम्हें जो चैनल टा लगे से चैनल लगे से तुम जो लांगुएज को तुम शिखीगल और सहीटा तुम देखा चाहू सहीटा तुम कहवाई चाहू से लोकटा से भाषा कहे नतुबा मनीष भितर सब भाषा कहार क्षमता रही सब भाषार व्याकरण नियम भी गोटे यू यूनिवर्सल ग्रामर बोली चॉम्स्की कहते लांगुएज एक्वायरिंग यूनिवर्सल ग्रामर यहाँ परस्पर संपर्कित। द्वितीय प्रश्न तमर है रूप स्वनमिक विज्ञान विषय रूप हूँ हाँ रूप हूँ आम जान लें मर्फिम रूपिम मान को लेकिन जो जो विज्ञान अच्छी तुम्हें देख यो ये मर्फिम यहाँ विज्ञान रोटे शब्द विशेषकर बायोलोजी बोटानी हिं प्राय आसे केमिस्ट्री भी टी आसे से अच्छे कौन कि जो संरचना पद्धति रही संरचना हूँ जमी मुझे घर कथा कहली घर गोटे संरचना हाउस इज कंस्ट्रक्शन से कंस्ट्रक्शन कौन ना इटा एवं सीमेंट एवं तापरे जोड़ी काठ भिन्न भिन्न जिन जोड़ी आम करूँ जमी भाषा को भी सेमती भाषार भिन्न भिन्न उपादान को जोड़ी जो शब्द तैयारी हुए जो वाक्य तैयारी हुए सेटा को कह जाए स्ट्रक्चराल ग्रामर बोल की जोड़ी जोड़ी कराऊ व्याकरण आम जो पढ़ुचे यहाँ हूँ स्ट्रक्चराल ग्रामर एवं ये जो स्ट्रक्चरल ग्रामर रे कौन है ना ताकु केमिति जोड़ा हेबो कौन कौन जोड़ा जाई पारिबो किए कहा सहित जोड़ी हेई पारिबो उपादान मानकर कौन कौन बाली कौन सीमेंट कौन सेमती रूपिम कौन स्वनिम कौन
କିଏ କୋଉଠି ଯୋଡ଼ା ଯାଇପାରିବ, କୋଉ ସ୍ତରର ତାହା, ଏଇଟା ହଉଛି ଆମର ଆଲୋଚନାର ବିଷୟ। ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ, ମୁଁ ତମକୁ କହିଲି ଯେ ବ୍ୟବହାରିକ କାହିଁକି ହେଇପାରିବ ନାହିଁ, ତାର କାରଣ ହଉଛି ଯେ ଏହା ଅର୍ଥ ଦୃଷ୍ଟିରୁ ଗୋଟେ ଭାଷାରେ ଗୋଟେ ଖରାପ ଶବ୍ଦ ହେବାର ସମ୍ଭାବନା ରହିଛି। ଏଣୁ ଗୁଆ ଯାଇପାରିବ କାହିଁକି ହଉନାହିଁ, କାହିଁକି ଲୋକ ଏଇଟା କହିବା ପାଇଁ ଏଇଟା ହଉଛି, କାହିଁକିନା ଅର୍ଥ ଦୃଷ୍ଟିରୁ ତାକୁ ଗୋଟେ ଖରାପ ଅର୍ଥ ପାଟିରୁ ବାହାରି ଯିବାର ସମ୍ଭାବନା ଅଛି। ଏଣୁ ଏଇ ଦୃଷ୍ଟିରୁ ଏଇଟା ହଉଛି ଅର୍ଥ ଦୃଷ୍ଟିରୁ। ଠିକ ସେମିତି ରୂପ ମାନଙ୍କର ବି ଯୋଉ ସ୍ୱର ସ୍ୱନ ଦୃଷ୍ଟିରୁ ବା ଧ୍ୱନି ଦୃଷ୍ଟିରୁ ଯେମିତି ସ୍ୱର ସଙ୍ଗତି ଅଛି, ସାହସ ସାହସ କହିବା କଥା ଆମେ ସମସ୍ତେ ସାହସ ବୋଲି କହୁ, ଲଫାଫା କହିବା କଥା ଆମେ ଲଫାପା ବୋଲି କହୁ, ମୁଁ ଯୋଉ କହୁଥିଲି ରାଜା କହିବା କଥା ଆମେ ରଜା ବୋଲି କହୁ। ଏଇ ଯୋଉ ଏଇଟା କଣ, ଏଇ ଯୋଉ ଏଇଟା ହଉଛି ଧ୍ୱନି ଦୃଷ୍ଟିରୁ, ଧ୍ୱନି ଦୃଷ୍ଟିରୁ ଏବଂ ରୂପ ଦୃଷ୍ଟିରୁ ଏବଂ ଅର୍ଥ ଦୃଷ୍ଟିରୁ ଯୋଉ ପରିବର୍ତ୍ତନ ସବୁ ଆସେ ରୂପର ଏବଂ ଶବ୍ଦର, ତାକୁ ସେଇ ଯୋଉ ବିଜ୍ଞାନଟା ତାର ଯୋଉ ବିଚାର ତାକୁ ରୂପ ସ୍ୱନମିକ ବିଜ୍ଞାନ ବୋଲି କୁହାଯାଏ। ମୁଁ ତୁମକୁ କହୁଥିଲି ଯେ କ୍ରିୟାରେ ବିଶେଷ କରି ଓଡ଼ିଆ କ୍ରିୟାରେ ଏ ବିଷୟରେ ବହୁତ ଚର୍ଚ୍ଚା କରିବାର ଅଛି, କିନ୍ତୁ ଓଡ଼ିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚର୍ଚ୍ଚା ଆରମ୍ଭ ହେଇନାହିଁ। ଏବଂ ଯେହେତୁ ହେଇନାହିଁ, ମୁଁ ତୁମକୁ ବେଶୀ ନୂଆ ନୂଆ କଥା କହିଲେ ତମେ ବେଶୀ ବେଶୀ କନଫ୍ୟୁଜ୍ କରିବ ବୋଲି ମୁଁ ସେ କଥା ଅଳ୍ପ ଅଳ୍ପ କହିକି ସାରି ମାନେ ସାରି ଦଉଥିଲି। ଧନ୍ୟବାଦ, ଆଉ ଯଦି କିଛି ପଚାରିବାର ଥିବ। ଧନ୍ୟବାଦ ସାର୍, ବହୁତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ ସାର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗରୁ ଯେଉଁ କ୍ଲାସ ବି ସାର୍ ଆପଣଙ୍କର ମୁଁ ଆଟେଣ୍ଡ କରିଛି, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲି ସାର୍, ଆପଣ ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଆଜି ମଧ୍ୟ ମୋର ପ୍ରଶ୍ନର ଉତ୍ତର ଦେଇ ସାର୍ ମୋତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ ସାର୍, ଧନ୍ୟବାଦ ସାର୍, ନମସ୍କାର ସାର୍। ନମସ୍କାର, ଧନ୍ୟବାଦ। ଆଉ ଆଉ କୌଣସି ବିଦ୍ୟାର୍ଥୀଙ୍କର ଯଦି କିଛି ପ୍ରଶ୍ନ ଅଛି ତାହେଲେ ଆପଣ ମାନେ ମାଇକ୍ ଅନମ୍ୟୁଟ୍ କରିକି ପ୍ରଶ୍ନ ପଚାରି ପାରନ୍ତି। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ସାର୍। ହଁ କହ, କ୍ଷୀରେଶ୍ୱରୀ କହ। ସାର୍ ଆଜ୍ଞା, ନମସ୍କାର ମ୍ୟାଡମ। ଏ ବହି ଉପରେ ଯୋଉ ସାର୍ ଜିହ୍ୱା ଫଳକ ଅନୁସାରେ ଆମର ଦେଇଛି ଟେବୁଲ ଟିଏ, ଆଜ୍ଞା ଆଜ୍ଞା, ସେ ଟେବୁଲ ଟାକୁ କେତେ ନମ୍ବର ବହିରେ? ଏଇଟା Block 2 11 ନମ୍ବର MAOD। ତ ସେ ଟେବୁଲ ଟାକୁ କଣ କୁହାଯାଏ ସାର୍, ଆଉ ୟାର ଓଡ଼ିଆରେ ବି ଅଛି କି? ଏଇଟା ଯୋଉ ବିଭିନ୍ନ ଭାଷାରେ ଅଛି ୱାର୍ଲ୍ଡ ସାର। ଆଚ୍ଛା, ଓଏ ଆପଣ ପୁରା କଭରରେ? ଆଚ୍ଛା ଆଜ୍ଞା ଆଜ୍ଞା, ସେଇ ଟେବୁଲ ଟାକୁ କଣ କୁହାଯାଏ? ଏକ୍ଜାମରେ ଆସିବ ବୋଲି କହୁଥିଲେ ତ ସାର୍, ତ ଆସିବ ଯଦି କଣ ଟେବୁଲ କୁହାଯାଏ, କେମିତି କରାଯିବ? ମାନେ ଏଇଟା ଏକ୍ଜାମରେ ଆସିବ ନାହିଁ, ମୁଁ ଆଶା କରୁଛି ଆସିବ ନାହିଁ। ଆଜ୍ଞା ଆଜ୍ଞା, ଆଚ୍ଛା ହଉ ଠିକ ସାର୍, ବୁଝିବା ଟିକେ କହି ଦିଅନ୍ତୁ। ନାଇଁ ନାଇଁ, ମୁଁ ସେଇଟା ମୁଁ ଖୋଜୁଛି କୋଉଠି ଅଛି, ମାନେ ମୁଁ ସେଇଟା ପ୍ରଥମେ ମୁଁ ଦେଖିଲେ ତ ବୁକ୍ ଉପର ଉପର ମଲାଟରେ ସାର। ଆଚ୍ଛା ଠିକ, ବୁକ୍ ର ଉପର ମଲାଟରେ। ଓହୋ, ବୁକ୍ ର ଉପର ମଲାଟରେ ନା, ଟିକେ ଟିକେ ଆଜ୍ଞା। ମୋର ଯୋଉ ଏଇଟା ଅଛି ସେଥିରେ ବୁକ୍ ର ଅପର ମଲାଟ ନାହିଁ। କଣ କଣ ଅଛି କହିଲେ? ନାଇଁ, ମୋ ବହିରେ ମୋର ଫାର୍ଷ୍ଟ ପେଜ୍ ରୁ ହିଁ ଅଛି ଉପର ମଲାଟ ନାହିଁ। ଓଡ଼ିଆ ସ୍ନାତକୋତ୍ତର କାର୍ଯ୍ୟକ୍ରମ ପାଠ୍ୟକ୍ରମ 11 ଭାଷାର ପ୍ରସାର, ଭାଷାର ଗଠନ ଓ ପ୍ରକାର୍ଯ୍ୟ, ତାପରେ ସେ ଟେବୁଲ ରେ ଯୋଉ ଦେଇଛି ସାର୍ ଜିହ୍ୱା ଫଳକ ଅନୁସାରେ, ଜିହ୍ୱା 4ଟି ସ୍ତର ଯୋଉ କରାହେଇଛି। ଓ ସେଇଟା, ଓ ଆଚ୍ଛା ଆଜ୍ଞା ଆଚ୍ଛା, ସେଇଟା ମୁଁ ଦେଖିନି, କିନ୍ତୁ ସେଟା ହଉଛି ସେଟାକୁ ସ୍ୱର ତ୍ରିକୋଣ ବୋଲି କହନ୍ତି ସାର୍। ଜିଭାର ସେଟା ଆପଣ ଧ୍ୱନି ବିଜ୍ଞାନ ବହିରେ ଡିଟେଲ୍ସ ବୁଝିଯିବେ, ସ୍ୱର ତ୍ରିକୋଣ ଦେଖିଦେବେ, ଧ୍ୱନି ବିଜ୍ଞାନ ବହିରେ ଅଛି, ସେଥିରେ ଡିଟେଲ୍ସ ଅଛି, ସେ ଧ୍ୱନି ବିଜ୍ଞାନ ବହିରେ ଅଛି। ତଥାପି ମୁଁ ଦେଖିକି ଆଉ କହିବି, ଯଦି ଆଉ ଆଉ କଣ ଅଛି, ସେ ଖାଲି ସେଟା ଅଛି। ହଁ, ମୁଁ ସେଇଟା କହୁଥିଲି ସାର୍, ଆର ତ ବୁଝେଇଲେ ଭଲ ଲାଗିଲା, ପ୍ରାଞ୍ଜଳ ଭାବରେ ବୁଝେଇଲେ। ଏଇଟା ଟିକେ କଣ, ସେ ଟେବୁଲଟା ଜାଣିବା ପାଇଁ ଅଲଗା ଭାଷାରେ ଯୋଉ ଲେଖା ହେଇଛି? ନାଇଁ ନାଇଁ ନାଇଁ, ସେଇଟା ଶୁଣନ୍ତୁ, ସେଇଟା ହଉଛି, ହଁ ମୁଁ ଆପଣଙ୍କୁ କହିଥିଲି ଆଉ ଟିକେ ବୁଝେଇ ଦେ। ସେଇଟା ହଉଛି ଯୋଉ ସ୍ୱର ତ୍ରିକୋଣ ଅଛି, ଆମେ ମୁଁ ଯେମିତି ଇ ଉଚ୍ଚାରଣ କରୁଛି ଆପଣ ସେମିତି ଇ ଉଚ୍ଚାରଣ କରୁନାହାନ୍ତି, ମୁଁ ଯେମିତି ଓ ଉଚ୍ଚାରଣ କରୁଛି ଆପଣ ମାନେ ସେମିତି କରୁନାହାନ୍ତି। ଆମେ ଇ ଓ ଏ ଓ ଯେ ଏଇଟା କରିଛୁ, ସେଇ ଯୋଉ ସେଟାକୁ ଇଣ୍ଟରନ୍ୟାସନାଲ ମାନେ ଆଲଫାବେଟ୍ସ ଯୋଉଟା ଅଛି, ଇଣ୍ଟରନ୍ୟାସନାଲ ଫୋନେଟିକ୍ସ ଆଲଫାବେଟ୍ରେ ମାନେ ଆମର ଯୋଉ ସବୁ ଭାଷା ପାଇଁ ସେଇ ଚିହ୍ନ ଗୁଡିକ ଅଛି, ଏବଂ ସେଇ ଧ୍ୱନି ଚିହ୍ନ ମାନଙ୍କୁ ସେଟା ଇ ଆ ଉ ଥାଇକି ସ୍ୱର ତ୍ରିକୋଣ କରାହେଇଥିବ ଯୋଉ ଟେବୁଲଟା, ଏବଂ ସେଟା ଆପଣ ଧ୍ୱନି ବିଜ୍ଞାନରେ ସେଟା ପାଇଯିବେ। ଏଇଟା ଧ୍ୱନି ବିଜ୍ଞାନରେ ନ ଦେଇକି ଏଠି କାହିଁକି ଦେଇଛନ୍ତି, ସେଟା କେବଳ ଅସୁବିଧା, ସେଟା ହିଁ ଅସୁବିଧା ହେଇଛି। ଠିକ ଅଛି, ମୁଁ ଦେଖିକି ନଥିବା ଆର କାଲି କ୍ଲାସରେ ନଥିବା ମୁଁ ଆପଣଙ୍କୁ କଥା ବୁଝେଇ ଦେବି, ଆଉ ଟିକେ ମୁଁ ଦେଖିଦେବି। ଠିକ ଅଛି ସାର୍, ଧନ୍ୟବାଦ ସାର୍। କୁହନ୍ତୁ। ହ୍ୟାଲୋ ସାର୍,
हाँ सर नमस्कार नमस्कार सर कौन आलमोर्फम कहले कौन सर जो आप कही दिले आलो आलो मर्फ आलो मर्फ आलो आलो शब्द रहुचि उप मर्फ होचि मर्फिन उप स्वन बोली कहते आमे आलो फोन गोटे पढ़ीले आलो फोन गोटे पढ़ीले ध्वनि विज्ञान आलो मर्फ होचि जो कि गोटे प्रकार अर्थ पाई अल्प अल्प पर मुझे मन करूँ कहती आम ओडिया रे उत एवं उल अण एवं अ अण एवं अ आमे आमे जदि गोटे मर्फिम कहिबा जे आमर गोटे एमती प्रत्यय अछि किंबा आमे कहिबा जे आमर एमती गोटे प्रत्यय अछि तार भीतर गोटे वितरण थिबो वितरण होछि डिस्ट्रीब्यूशन कहा कहा पई अण व्यवहार करा जिवो कहा पई अ व्यवहार करा जिवो आमे जे विपरीत कला बेले को अ कहा पई व्यवहार करा जाय ना जते बेले गोटे व्यंजन वर्ण थाए ता पई अ व्यवहार करा जाय एवं कहा पई अण व्यवहार किंबा अन व्यवहार करा जाय ना जते बेले गोटे स्वर वर्ण थाए अण किंबा अन व्यवहार करा जाए जेमिति अनुदार अन जोग उदार अनुदार किंतु बाट अबाट अ केवल लगे करछे इथि अ एवं अन एमाने होचंती परस्पर रो आलो मर्फ गोटे मर्फिंग जे अर्थ उत्पादन करे जो प्रत्ययटी विपरीत सृष्टि करिया पई विपरीत कोण सृष्टि करिया पई सेटा होचे अ तार आउट उपरूप होउची अन बा अण अण भी गोटे अच्छे जगह हुए एणु अड अन एवं अन योटी हूँ विपरीत अर्थ करने जो स्वन अच्छे आम जो मर्फिम अच्छी अ मर्फिम रुईटा उपरूप ये तार वितरण हूँ जिते बेटा व्यंजन बर्ण आसे से जिते स्वर बर्ण आसे से आसती अन किंवा अण सर सर स्वन अर्थ ध्वनि की हाँ स्वन अर्थ ध्वनि हाँ स्वन अर्थ बारंबार कहते बहुत ध्वनि व्यवहार कर स्वन जदि व्यवहार कर स्वन व्यवहार कर रूपिम मर्फिम मु देखु जो फास्ट पेज पेज नंबर एक नंबर पेज गोटे जगह लिखा हूँ रूपिम रूपिम विज्ञान लिखा हूँ मर्फिम बा रूपिम ଆପଣ ଯଦି ମର୍ଫିମ ଲେଖିବେ ସବୁଠି ମର୍ଫିମ ଲେଖିବେ ରୂପିମ ଯଦି ଲେଖିବେ ସବୁଠି ରୂପିମ ଲେଖିବେ ଛାତ୍ରମାନଙ୍କ ଭିତରେ ଗୋଟେ କ୍ଲିୟର ଧାରଣା ହେବ ଯଦି ସେଇଟାକୁ ବା ବା କରୁଥିବେ ପିଲା କନଫ୍ୟୁଜ ହେବା ଚାଲିବ ସାର ଆମ ଓଡ଼ିଆରେ ସାର ବଚନ ଦୁଇ ପ୍ରକାର ନା ଏକ ବଚନ ଆଉ ବହୁ ବଚନ ଆଜ୍ଞା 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 ଓଡ଼ିଆରେ ଏକ ନାଇଁ ନାଇଁ ଶୁଣନ୍ତୁ ଆମ ଓଡ଼ିଆରେ ବଚନ ଦୁଇ ପ୍ରକାର ଏବଂ ଏଇଟା କାହା କାହା ଭିତ୍ତିରେ ନା କ୍ରିୟା ଭିତ୍ତିରେ क्रिया भित्तिर कौ प्रकार क्रिया भित्तिर ना जो आम गला बहुवचन भी देखु जीवंत पदार्थ एक वचन हो जाए निर्जीव पदार्थ निर्जीव पदार्थ एक जीवन कार मान जाऊ बहुवचन भी पूरा फुल सब अनेक थिला एक वचन व्यवहार कर ସେଇଟା ନୂଆ କନସେପ୍ଟ କିନ୍ତୁ ଆମେ କିନ୍ତୁ ଜଣେ କହିପାରେ ଯେ ମନେ କରନ୍ତୁ ହଳେ ବଳଦ ଯାଉଛି ହେବ କି ହଳେ ବଳଦ ଯାଉଛନ୍ତି ହେବ ଏଇଟା ଗୋଟେ ବହୁତ ପ୍ରଶ୍ନ କଣ ହେବ ଯାଉଛନ୍ତି ହେବ ଯାଉଛନ୍ତି ହେବ ନା ନାଇଁ ହଳେ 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 ବଳଦ ଯାଉଛି ଯାଉଛି ମାନେ ଏଇଟା ଏଇଟା ଯେମିତି କମିଟି ଆମେ ଆପଣ ଇଂରାଜୀ ବ୍ୟାକରଣ ଦେଖିବେ ଯେମିତି କମିଟି ଏଇଟା ହେବ ସେମିତି ଆମର କିନ୍ତୁ ମାନେ କିଛି ପଣ୍ଡିତ ଲୋକମାନେ ହଳେ ବଳଦ ଯାଉଛନ୍ତି ବି ଲେଖୁଛନ୍ତି କିନ୍ତୁ ନିୟମ ହେଲା ଯେତେବେଳେ ଆପଣଙ୍କ ସେମାନଙ୍କ ଦ୍ୱୈତତାକୁ ଆପଣ ଯୋଡି ଦଉଛନ୍ତି ସେମାନେ ଏକ ହେଇଯାଉଛନ୍ତି ଦମ୍ପତି ଦମ୍ପତି ଘରେ ଅଛନ୍ତି ହେବନି ଦମ୍ପତି ଟିଏ ଘରେ ଅଛି ଟିଏ ସେଥିପାଇଁ ଲାଗୁଛି ନା ଯାଏ ଏବଂ ଥିବା ସତ୍ତ୍ୱେ ଦମ୍ପତି ହେବା ସତ୍ତ୍ୱେ ଦମ୍ପତି ଟିଏ ଆମେ କହୁଛେ ପରିବାର ଟିଏ କହୁଛେ ପରିବାର ଯଦିଓ ଆମେ କହୁଛେ ଯେ ବହୁତ ଗୁଡାଏ ଲୋକ ଅଛନ୍ତି ପରିବାର ଟିଏ କହୁଛେ ନା ଏଇଟା ଏଇଟା ଗୋଟେ ପରିବାର ମାନେ ଗୋଟେ ପରିବାର ଆମେ ଯେତେବେଳେ ନମ୍ବର ନୁହେଁ ସେମାନଙ୍କର ଏକତ୍ରୀକରଣକୁ ନେଇକି ଯେତେବେଳେ ବିଚାର କରାଯାଉଛି ସେତେବେଳେ ସିଙ୍ଗୁଲାର ହିଁ ଆମ କ୍ରିୟା ହେବା କଥା ଏଇଟା ସବୁ ନୂଆ କଥା କିନ୍ତୁ ସମୟକ୍ରମେ ଲୋକ ଏମିତି କରିବେ ସମୟକ୍ରମେ ଏମିତି ଲୋକ କରିବେ କିନ୍ତୁ ଏବେ ଆମେ ବୁଝିବା ଯେ ଆମର ଏକ ବଚନ ବହୁ ବଚନ ଦୁଇ ପ୍ରକାର ଦୁଇଟି ବଚନ ଆଉ ଦୁଇ ପ୍ରକାର ଆଜ୍ଞା ଧନ୍ୟବାଦ ସାର।
ସାର୍ ଓଡ଼ିଆରେ ଭାବର ବିଭିନ୍ନ ଅବସ୍ଥା ଯଥା ଆଭିପ୍ରାୟିକ ଆଭାସିକ ଓ ଅନୁଜ୍ଞାରେ କ୍ରିୟା ଗୁଡିକ ବିଭିନ୍ନ ରୂପ ଲାଭ କରି ବ୍ୟବହୃତ ହୋଇଥାନ୍ତି ଏ ବିଷୟରେ କିଛି କହିବେ ସାର୍ ଆଚ୍ଛା ମୁଁ ପ୍ରକୃତରେ ଏ ଯୋଉ ଏଇଟା ଆପଣମାନଙ୍କୁ ଆଉ ଟିକେ ବିଶେଷ କରି କହିବାର ମୋର ଇଚ୍ଛା ଥିଲା ମାନେ ସମୟ ଦେଖିଲି ବହୁତ କମ ଥିଲା ସେଥିପାଇଁ ମୁଁ କହିଲି ନାହିଁ ଦେଖନ୍ତୁ ପ୍ରଥମେ ବୁଝନ୍ତୁ ଯେ ଭାବ ଏବଂ ଯୋଉ କାଳ କାଳ ବିଷୟରେ ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କୁ ଦେଖିଥିବେ ଟିକେ ଅଲଗା ଉଦାହରଣ ଦେଲି ସେ କାଳ ହେଲା ଯେ ସମ୍ଭାବନା କାଳ କାଳକୁ ସମୟ ସହିତ ନ ଯୋଡ଼ିକି ଗୋଟେ ଗ୍ରାମାଟିକାଲ କ୍ୟାଟେଗୋରି ଭାବରେ ଆମେ ନେବା ଏବଂ ସେ କାଳର ସମ୍ପନ୍ନତା ଏବଂ ଅସମ୍ପନ୍ନତା ଘଟଣାଟି ଘଟି ସାରିଛି କି ନୁହେଁ ପରଫେକ୍ଟ ଇମ୍ପରଫେକ୍ଟ ବୋଲି ଆମେ ଯୋଉ ଇଂରାଜୀରେ କହୁ ସମ୍ପନ୍ନ ଘଟଣା ଘଟିଛି କି ଘଟି ନାହିଁ ଏଇଟାକୁ ଭିତ୍ତି କରି ଇ ଏବଂ ଉ ଉଦାହରଣ ଦେଇକି ଆମେ କହୁ ଯେ ସେ ଖାଇଛି ତାର ଅର୍ଥ ସେ ଖାଇସାରିଛି ସେ ଖାଉଛି ସେ କାମଟି ସାରି ନାହିଁ ସେ ଏବେ କରୁଛି ଏଣୁ ଇ ଏବଂ ଉ ଏଇଟା ଦୁଇଟା ଦିଗ ଦୁଇଟା ମାନେ ଘଟଣାର ସମ୍ପନ୍ନତା ଅସମ୍ପନ୍ନତାକୁ ନେଇକି କରେ ଠିକ ସେମିତି ଅଭିପ୍ରାୟକୁ ନେଇକି ମନେ କରନ୍ତୁ ଯେତେବେଳେ ଖାଉ ଥିବ ଯୋଉ ସହାୟକ କ୍ରିୟା ଆମେ ବ୍ୟବହାର କରୁ ଥ କିମ୍ବା ଏ ବିଷୟରେ ପ୍ରକୃତରେ ଓଡ଼ିଆ କ୍ରିୟାର ଆଲୋଚନା ବିଷୟରେ ଯଦି ଆପଣ ଟିକେ ବିଶେଷ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଗୋଟେ ବହି ଅଛି ବିଜୟ ମହାପାତ୍ରଙ୍କର ଗ୍ରାମାର ବହି ବିଦ୍ୟାପୁରୀ ଛାପିଛି ସେଟା ମତେ ଲାଗେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲେଖା ହେଇଥିବା ସବୁଠାରୁ ଭଲ ବହି ଯୋଉଠି କ୍ରିୟାକୁ ତାରି ଭାବ ଅଭିପ୍ରାୟ ଅନୁଜ୍ଞା ଏଇ ଯୋଉ ଭିନ୍ନ ଭିନ୍ନ ଗୁଣ ଦୃଷ୍ଟିରୁ ବିଚାର କରିକି ଭିନ୍ନ ଭିନ୍ନ ଅବସ୍ଥା ଦୃଷ୍ଟିରୁ ବିଚାର କରିକି ବୁଝାଯାଇଛି ଏବଂ ସେଥିରେ ବଡ଼ ସୁନ୍ଦର ଭାବରେ ବୁଝାଯାଇଛି ଆପଣ ଯୋଉ ଅଂଶଟି କହୁଛନ୍ତି ଯେ ଆଭିପ୍ରାୟିକ ଏବଂ ଆଭାସିକ ଏବଂ ଅନୁଜ୍ଞା ମନେ କରନ୍ତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଏଇଟା ଏଇଟା ହଉଛି ଅନୁଜ୍ଞା ନୁହେଁ ଉଦୟ ସୂର୍ଯ୍ୟ ଉଦୟ ହୁଅ ବୋଲି କହିଲେ ଏଇଟା ହେଲା ଅନୁଜ୍ଞା ବା ଆଦେଶ ଆମେ ଆଦେଶ ଦେଲେ ଯେ ତୁ ଏଇଠି ଛିଡ଼ା ହେଇଥା ଏଇଟା ଆଦେଶ କିନ୍ତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅ ଆମେ କହୁନୁ ଆମେ କହୁଛୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କିମ୍ବା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଏଇଠି ଯେତେବେଳେ ଆମେ କହୁଛୁ ସେତେବେଳେ ଆମେ ହେବିଚୁଆଲ ପ୍ରେଜେଣ୍ଟ ବ୍ୟବହାର କରୁଛୁ ବା ଆଭିପ୍ରାୟିକ ଏଇଟାକୁ ସେ କହୁଛନ୍ତି ଆଭିପ୍ରାୟିକ ପ୍ରେଜେଣ୍ଟ ବ୍ୟବହାର କରୁଛୁ ମାନେ ଆମର ପ୍ରେଜେଣ୍ଟର ଅଭିପ୍ରାୟ ଅଛି ଏବଂ ସେ ଯୋଉ ପ୍ରେଜେଣ୍ଟ ଏଇଟା ହେବିଚୁଆଲ ପ୍ରେଜେଣ୍ଟ ସବୁ କାଳର ସୂର୍ଯ୍ୟ ଆଜି ଉଦୟ ହେଇଥିଲେ ଗଲା କାଲି ବି ଉଦୟ ହେଇଥିଲେ ଆସନ୍ତା କାଲି ବି ଉଦୟ ହେବେ ବର୍ତ୍ତମାନ ବି ଅଛନ୍ତି ଉଦୟ ହେବେ ମାନେ ବର୍ତ୍ତମାନ ସମୟରେ ବି ହେଇଥିଲେ ଆସନ୍ତା ସମୟରେ ବି ହେବେ ଏବଂ ଅତୀତରେ ବି ହେଇଥିଲେ ଏଇଟା ହେବିଚୁଆଲ ପ୍ରେଜେଣ୍ଟ ଯେତେବେଳେ ଏଇ ପ୍ରକାର ଏମିତି କଥା ଉଠେ ଏମିତି ଯାଏ ଆମେ ଯେତେବେଳେ ହେବିଚୁଆଲ ପ୍ରେଜେଣ୍ଟ କହୁ ଏଇ ଯୋଉ ହେବିଚୁଆଲ ପ୍ରେଜେଣ୍ଟ ପାଇଁ ଓଡ଼ିଆ ଗୁଡ଼ର ଗୋଟେ କାଳ ଅଛି ସେଇଟାକୁ ସେ ଟିକେ କ୍ଲିଅର କରି ନ ବୁଝେଇକି ଗୋଟେ ଧାଡ଼ିରେ ଯେହେତୁ ଆପଣଙ୍କୁ ଲେଖିଦେଇଛନ୍ତି ଯେ ଅନୁଜ୍ଞା ଆଭାସିକ ଏବଂ ଆଭିପ୍ରାୟିକ ସେଥିପାଇଁ ଆପଣଙ୍କର ଅସୁବିଧା ହେଉଛି ମୁଁ ଯୋଉ ବହିଟି କଥା କହୁଥିଲି ଆପଣ ଟିକେ ସେ ବହିଟା ଡିଟେଲ୍ସ ଦେଖିଦେବେ ନତୁବା ଖଗେଶ୍ୱର ମହାପାତ୍ରଙ୍କର ଅଛି ନତୁବା ମୁଁ କାଲି ଦେଇଦେବି ଆପଣଙ୍କୁ ମାନେ ହ୍ୱାଟ୍ସଆପ୍ ଯଦି ଯେମାନଙ୍କର ଥିବ ସୁନୀତି ମ୍ୟାଡମ୍ଙ୍କୁ ଦେଇଦେବି ସେ ସମସ୍ତଙ୍କୁ ପଠେଇଦେବି ମାତ୍ର ଚାରି ପେଜ୍ର ଗୋଟେ ମେଟର ଅଛି ସେ ଚାରି ପେଜ୍ ଆପଣ ଯଦି ପଢ଼ିଦେଲେ ବୁଝିଯିବେ ଏ ବହିରେ ଟିକେ ସେ ବିଷୟରେ କ୍ଲିଅର ନାହିଁ ବୋଲି ମୁଁ ଯେତେ ବୁଝେଇଲେ ବି ଆପଣ ବୁଝିପାରିବେନି କାହିଁକି ଏ ବିଷୟରେ ବହୁତ ଗୁଡ଼ାଏ ସାନ ସାନ କଥା ଅଛି ତାପରେ ସେଟା ପ୍ରଥମେ ପଢ଼ିଦେବି ତାପରେ ଆମେ କାଲି ଡିସ୍କସନ୍ କରିବା ଓକେ ଗ୍ରାମାର ବହିର ନାଁ ସେ ବହିର ନାଁ ହଉଛି ବିଜୟ ପ୍ରସାଦ ମହାପାତ୍ର ବିଜୟ ପ୍ରସାଦ ମହାପାତ୍ର ଲେଖକ ହଉଛି ପ୍ରଚଳିତ ଓଡ଼ିଆ ବ୍ୟାକରଣ ବିଦ୍ୟାପୁରୀ ଛାପିଛି ବିଦ୍ୟାପୁରୀ ଯୋଉ ପବ୍ଲିସର ସେ ଛାପିଛି ବୋଧେ ₹100 ଦାମ ମୋର ଯାହା ମନେ ପଡୁଛି ₹100 ଦାମ ହ୍ୟାଲୋ
विद्यार्थी माने चैट बॉक्स रे लेखुचंती भी जे सारंकर उत्तर देवा शैली बहुत भल लगी पढ़ेबा शैली भी बहुत भल लगी प्रथम रु से लेखुचंती सारंकर उपस्थापना शैली बहुत भल लगी आपनको बहुत बहुत धन्यवाद सर आपनकर बहुमूल्य समय आम जिते कही आपको समय देखती ओडिशा राज्य मुक्त विश्वविद्यालय तरफ आपको बहुत बहुत धन्यवाद ज्ञापन करुच्ची जोस्ना मैडम को मध्य जोस्ना मैडम अच्छा मैडम किसी कहतु हाँ सुनि हाँ बर्तमान सार सब जिन शुणु कम पे अति जरूरी रूप विज्ञान कहीं आम जो शैली विज्ञान धारा जो बर्तन परिवर्तन होचे धीरे धीरे परिवर्तन होचे पाई सब नुआ शब्द आसुची नुआ भावना आसुची नुआ ढंग नुआ सब प्रकार नुआ जिनस तेनालीराम सारे जेको मान सारे व्यक्ति मानते जार बुझेबार क्षमता अच्छे लोक बुझीपार कारण ये तो साहित्य नुहे फटाफट पे मैंने पढ़कर बुझीजे तेनालीर मुझे दी दीटा तीन तीन टा क्लास सुनैले सार सुंदर भाव बुझे पिला भल भाव बुझे आउ तार जी जहाँ थी सार ताक ह्वाट्सअप कर पठेबे तेणु मो तरफ मो सार बहुत बहुत धन्यवाद जनाऊँच आनीति तुमको तो धन्यवाद तार ऊर्धरे कहना तुम सब मुहूर्त अच घनश्याम भी अच्छी अनंत अमित एवं आम समस्त स्टाफ अच्छा पिला मान को मोर अनेक शुभेच्छा कारण पिला सब बेले सार मान सब कथा शुणु एवं ताकु टेक्निक वे लेखंतु एवं जोटी जहाँ संदेह रही गला से संदेह मोचन पाई से शीघ्र प्रश्न करुछंदी सेति पाई मो पिला मान को अशेष अशेष धन्यवाद दनो कारण पिला माने ही मूल सूत्र माने मूल सूत्र होची पिला पिला नथिले सार को आज पाठ रो किछ मूल्य नथांता तेणु सारंकर पढ़ेबार प्रणाली बहुत सुंदर बहुत मार्जित शुद्ध भाव सार मान मोट तो बयस स्थान मत अपा डाकिले भी चलो तेनालीरु धन्यवाद समस्त को देखिए क्लास टाक शेष कर हाँ मैडम धन्यवाद मैडम बहुत बहुत धन्यवाद अनंत अमित को बहुत बहुत धन्यवाद से आम को धन्यवाद अनंत अमित सब धन्यवाद हाँ मो तरफ रु धन्यवाद दौर मैडम बहुत बहुत धन्यवाद श्रेणी गृह टी समाप्त करुछु धन्यवाद।